प्रिय छात्र छात्री माने, भवानी शंकर सरकारी उच्च विद्यालय सुंदरगढ़ सह शिक्षयित्री मु स्वागतिका पंडा आजिकार दशम श्रेणी साहित्य शिक्षादान कार्यक्रम को तुम मानक अनेक अनेक स्वागत जनाऊँ तथा शुभेच्छा मध्य जनाऊँ। व्यासदेवंकर रचित संस्कृत महाभारत भारतर हिंदू धर्मग्रंथ मध्यरे एक स्वतंत्र स्थान ग्रहण करिछि। ଏହି ମହାଭାରତ ଧର୍ମଗ୍ରନ୍ଥରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଏକ ବିରାଟ ଯୁଦ୍ଧର ଚିତ୍ର, ଯେଉଁଥିରେ ହସ୍ତିନାପୁରର ରାଜା, ଯିଏ ଜନ୍ମରୁ ଅନ୍ଧ ଥିଲେ ଧୃତରାଷ୍ଟ୍ର, ତଥା ତାଙ୍କର ଧର୍ମପତ୍ନୀ ଗାନ୍ଧାରୀ, ଯିଏ ପତିଙ୍କ ସହିତ ସହଭାଗୀ ହେବା ପାଇଁ ଆଜୀବନ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ, ତାଙ୍କର ସତପୁତ୍ର ଜନ୍ମ ହୋଇଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ତାଙ୍କର ପୂର୍ବଜ କୁରୁ ରାଜାଙ୍କର ନାମ ଅନୁସାରେ କୌରବ ଭାବରେ ନାମିତ ହୁଅନ୍ତି। ତେବେ ସେମାନଙ୍କର ଦ୍ୱାରା କୃତ ଅନ୍ୟାୟ, ଅତ୍ୟାଚାର, ନାରୀ ପୀଡ଼ନ ଏବଂ ନାରୀମାନଙ୍କ ପ୍ରତି ଅସମ୍ମାନ ଆଦି ଅନେକ କୁକର୍ମ ଯାହାର ଫଳ ଭୋଗ କରିଥାନ୍ତି ତାଙ୍କରି ପରିବାରର ତାଙ୍କ ଭାଇଙ୍କର ପୁତ୍ର ପଣ୍ଡୁ ରାଜାଙ୍କର ତଥା କୁନ୍ତୀଙ୍କର ପାଞ୍ଚ ପୁତ୍ର, ଏବଂ ଏହି ଅନ୍ୟାୟ ଅତ୍ୟାଚାର ସହି ଯେତେବେଳେ ସେମାନେ ଶ୍ରୀକୃଷ୍ଣଙ୍କର ଅଭୟବର ପାଆନ୍ତି ସେତେବେଳେ ଆରମ୍ଭ ହୁଏ ଅନ୍ୟାୟ ଏବଂ ନ୍ୟାୟ ମଧ୍ୟରେ ଯୁଦ୍ଧ, ଯାହା ମହାଭାରତ ଯୁଦ୍ଧ ଭାବରେ ନାମିତ ଅଛି। ଏହି ମହାଭାରତ ଯୁଦ୍ଧରେ ସର୍ବଶେଷରେ କୌରବ ବିନାଶ ହୁଅନ୍ତି ଏବଂ ଧର୍ମର ରକ୍ଷା ହୁଏ। ତେବେ ଆଜି ଆମେ ସଂସ୍କୃତ ରଚିତ ମହାଭାରତ ନୁହେଁ, ବରଂ ଓଡ଼ିଆରେ ରଚିତ ମହାଭାରତ, ଯାହାକି ସାରଳା ଦାସ ରଚନା କରିଛନ୍ତି ଏବଂ ତାର କିଛି ସୁନ୍ଦର ଅଂଶ ଆଜି ଆମେ ପଢ଼ିବା ଭୀମଙ୍କ ସିଂହନାଦ ରଡି କବିତା ଭାବରେ। ତେବେ ଆସ ପ୍ରଥମେ କିଛି ଶୁଣିବା। କଚ୍ଛପ ବରହ ନରସିଂହ ବାଣ ପର୍ଶୁରାମ ରାମ ବଳରାମ ଏବଂ ବୁଦ୍ଧ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ ମୁଁ କେବଳ ମୁଁ ଆଉ ମୁଁ ହିଁ ଆସୁଛି କଳ୍ପର ପରେ। ପିଲାମାନେ ଶୁଣିଲ, ଯେତେବେଳେ ଅଧର୍ମର ଭାର ବଢିଯାଏ, ଯେତେବେଳେ ଧର୍ମକୁ ସ୍ଥାପନ କରିବାକୁ ହୁଏ, ସେତେବେଳେ ଭଗବାନ ଅବତାର ନିଅନ୍ତି ଏହି ଧରାପୃଷ୍ଠରେ ଏବଂ ଧର୍ମର ପୁନଃସ୍ଥାପନ କରିଥାନ୍ତି। ଏହିଭଳି ଏକ ଉଦ୍ଦେଶ୍ୟ ନେଇ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ଏବଂ ଏହି ମହାଭାରତ ଯୁଦ୍ଧରେ ଗୋଟିଏ ପକ୍ଷରେ ଥିଲେ କୌରବ ଏବଂ ଅନ୍ୟ ପକ୍ଷରେ ଥିଲେ ନ୍ୟାୟର ସ୍ୱରୂପ ପାଣ୍ଡବ। ସେ ସମ୍ପର୍କରେ ଆମେ ଆଗକୁ ଜାଣିବା। ତେବେ ବର୍ତ୍ତମାନ ଆମେ ଓଡ଼ିଆରେ ରଚିତ ଏହି ଓଡ଼ିଆ ମହାଭାରତ କିଏ ସେ ରଚନା କରିଛନ୍ତି ତାଙ୍କ ସମ୍ପର୍କରେ ଜାଣିନେବା। ତାଙ୍କର ପ୍ରକୃତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ସିଦ୍ଧେଶ୍ୱର ପରିଡ଼ା, ଯିଏକି ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟ ଜଗତରେ ସାରଳା ଦାସ ନାମରେ ନାମିତ ହୁଅନ୍ତି। ସେ ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ ଜାଣିବାକୁ ମିଳେ। ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିବାର ପ୍ରମାଣ ମିଳେ। ପଞ୍ଚଦଶ ଶତାବ୍ଦୀରେ ସେ ଜୀବିତ ଥିଲେ ତଥା ତାଙ୍କର ସାହିତ୍ୟ ରଚନା କରିଛନ୍ତି ବୋଲି ମଧ୍ୟ ପ୍ରମାଣ ମିଳେ, ଯାହାକି ସ୍ପଷ୍ଟ କୁହାଯାଇ ପାରିବ ନାହିଁ। ଏହି ପଞ୍ଚଦଶ ଶତାବ୍ଦୀ ହେଉଛି ପିଲାମାନେ
1400 ଏହି 100 ବର୍ଷ ଅବଧି ମଧ୍ୟରେ କେଉଁ ଗୋଟିଏ ସମୟରେ କୁହାଯାଏ ଯେ ତାର 50 ବର୍ଷ ମଧ୍ୟରେ ସେ ଜନ୍ମିତ ତଥା ତାଙ୍କର ସାହିତ୍ୟ କୃତି ଗୁଡ଼ିକ ସେ ସମୟରେ ବୋଲି ପ୍ରମାଣ ମିଳେ। ଏବଂ ଏହି ସମୟରେ ଓଡ଼ିଶାର ରାଜା ଥାନ୍ତି କପିଳେନ୍ଦ୍ର ଦେବ, ଯିଏକି ସାହିତ୍ୟ ଅନୁରାଗୀ ଥିଲେ ଏବଂ ପାଣ୍ଡିତ୍ୟକୁ ସେ ମୁକ୍ତ ହସ୍ତରେ ସ୍ୱୀକାର କରୁଥିଲେ, ସେହି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳରେ ତାଙ୍କର ସାହିତ୍ୟ କୃତିର ପ୍ରମାଣ ମିଳେ। ସାହିତ୍ୟିକ ଭାବେ ଦାସ ଯାତ୍ରା ଆରମ୍ଭ ବୁଝି ହେଉନି ପ୍ରକୃତରେ କ'ଣ ନା, ସେତେବେଳେ ଓଡ଼ିଶାରେ ସାଧାରଣ ଭାବରେ ଆଦୃତ ଥିଲା ଏହି ପରମ୍ପରା ଯେ କେବଳ ଉଚ୍ଚ ବର୍ଗର ବ୍ରାହ୍ମଣ ତଥା କ୍ଷତ୍ରିୟ ବଂଶଜ ବ୍ୟକ୍ତି ହିଁ ଶାସ୍ତ୍ର ପୁରାଣ ଆଦି ଅଧ୍ୟୟନ କରିପାରିବେ ତଥା ସେଥିରେ ଗଭୀର ଜ୍ଞାନ ଆହରଣ କରିପାରିବେ ଏବଂ ରଚନା କରିପାରିବେ। ଏହି ପରମ୍ପରାକୁ ଶେଷ କରି ବା ସମାପ୍ତ କରି ସିଦ୍ଧେଶ୍ୱର ପରିଡ଼ା ସେ ସ୍ୱୀକାର କଲେ, ସେ ଘୋଷଣା କଲେ ଯେ ଝଙ୍କଡ଼ର ମା ସାରଳାଙ୍କର ସେ ପରମ ଭକ୍ତ ଥିବାରୁ ମା ସାରଳା ତାଙ୍କୁ ଯାହା କୁହାଉଛନ୍ତି ସେ ଲେଖିବା ପାଇଁ ଆଗ୍ରହୀ ହୋଇଛନ୍ତି। ତେବେ ଏହି ପରମ୍ପରାକୁ ସେ କିଭଳି ନଷ୍ଟ କରିବେ, ସେ କ'ଣ କରିଥିଲେ ନା, ସେ ନିଜକୁ ସାରଳାଙ୍କର ଦାସ ଭାବରେ ଘୋଷଣା କରିଥିଲେ ଏବଂ ନାମ ପରିବର୍ତ୍ତନ କରି ସାରଳା ଦାସ ଭାବରେ ସେ ଖ୍ୟାତ ହୋଇଥିଲେ। ଏବଂ ତାଙ୍କ ପରେ ପରେ ଓଡ଼ିଶାରେ ସାହିତ୍ୟିକମାନଙ୍କ ମଧ୍ୟରେ ଶୂଦ୍ର ପରିବାରରେ ଜନ୍ମିତ ବ୍ୟକ୍ତି ମଧ୍ୟ ନିଜକୁ ଦାସ ଭାବରେ ସ୍ୱୀକାର କରି ନାମ ପରିବର୍ତ୍ତନ କରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଓଡ଼ିଶା ସାହିତ୍ୟ ଜଗତରେ ଦାସ ଯାତ୍ରାର ପରମ୍ପରା। ତାଙ୍କର ସାହିତ୍ୟ କୃତି ବର୍ତ୍ତମାନ ଆମେ ଆଉ ସିଦ୍ଧେଶ୍ୱର ପରିଡ଼ା କହିବାନି, କହିବା ସାରଳା ଦାସ। ସାରଳା ଦାସଙ୍କର ସାହିତ୍ୟ କୃତି ମଧ୍ୟରେ ଓଡ଼ିଆରେ ମହାଭାରତ, ସେ ନିଜେ ସ୍ୱୀକାର କରିଛନ୍ତି ଯେ ମା ସାରଳା ତାଙ୍କୁ ଡାକୁଛନ୍ତି ଆଉ ସେ ଲେଖିଛନ୍ତି। ସେ କହିଛନ୍ତି, ମୁଁ ମହାମୂର୍ଖ, ପାଠ ପଢ଼ିନି, ନିରକ୍ଷର, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ପ୍ରମାଣ ମିଳେ ଯେ ସେ ବହୁ ଜ୍ଞାନୀ, ଶାସ୍ତ୍ର ଅଧ୍ୟୟନ କରିଥିଲେ ତଥା ଶୁଣିଥିଲେ ମଧ୍ୟ। ସଂସ୍କୃତର ମହାଭାରତ ଶୁଣିବା ପରେ ସେ ନିଜସ୍ୱ ଓଡ଼ିଆ ଶୈଳୀରେ ଓଡ଼ିଆରେ ମହାଭାରତ ରଚନା କରିଛନ୍ତି। ଏତଦ୍ବ୍ୟତୀତ ସେ ରଚନା କରିଛନ୍ତି ଚଣ୍ଡୀପୁରାଣ, ଯାହାକି ଦେବୀ ଭାଗବତ ନାମରେ ମଧ୍ୟ ପରିଚିତ। ତାପରେ ରହିଛି ତାଙ୍କର ବିଚିତ୍ର ରାମାୟଣ। ଏ ବିଚିତ୍ର ରାମାୟଣରେ ରାମାୟଣର ଯୋଉ ବାଲ୍ମୀକିଙ୍କର ରଚିତ ରାମାୟଣ, ତାର ଉତ୍ତରାକାଣ୍ଡର ସେ ବିଷୟ ବର୍ଣ୍ଣନା କରିଛନ୍ତି। ଏବଂ ଏହି ବିଚିତ୍ର ରାମାୟଣରେ ପୁରୁଷ ନୁହେଁ, ଓଡ଼ିଶାରେ ତତ୍ ପ୍ରଚଳିତ ପୁରୁଷ ପ୍ରଧାନ ସମାଜରେ ନାରୀକୁ କେମିତି ମୁଖ୍ୟ ଭୂମିକା ଦିଆଯାଇପାରିବ ତା ଉପରେ ସେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସୀତାଙ୍କୁ ମୁଖ୍ୟ ଚରିତ୍ର ଭାବରେ ନେଇ ରଚନା କରିଛନ୍ତି ବିଚିତ୍ର ରାମାୟଣ। ସାରଳା ଦାସ ଅନେକ ଉପାଧି ପ୍ରାପ୍ତ ହୋଇଥିଲେ, ଯେଭଳି କି ସେ ଆଦି କବି ଭାବରେ ପରିଚିତ। କାହିଁକି ତାଙ୍କୁ ଆଦି କବି କୁହାଯାଏ ନା, ଓଡ଼ିଶା ସାହିତ୍ୟ ଆକାଶରେ ଲିଖିତ କୌଣସି ସାହିତ୍ୟର କୋଉଠୁ ଆରମ୍ଭ ହୋଇଛି ଯେତେବେଳେ ତାହା ଗବେଷଣା କରାଯାଏ ତେବେ ଯାଇକି ଅଟକେ ତାହା ସାରଳା ଦାସଙ୍କର ପାଖରେ। ଏହି ସମସାମୟିକ ରୁଦ୍ର ସୁଧାନିଧି, ଚତୁର ବିନୋଦ, ଏହିସବୁ ସାହିତ୍ୟ ଗ୍ରନ୍ଥର ମଧ୍ୟ ପ୍ରମାଣ ମିଳେ, କିନ୍ତୁ ସର୍ବପୁରାତନ ସାରଳା ଦାସଙ୍କର ରଚିତ ଗ୍ରନ୍ଥ ବୋଲି ପ୍ରମାଣ ମିଳେ, ତେଣୁ ତାଙ୍କୁ ଆଦିକବି ବୋଲି କୁହାଯାଏ। ତାଙ୍କୁ ଶୂଦ୍ରମୁନି ବୋଲି କୁହାଯାଏ, କାହିଁକି ନା ଶୂଦ୍ର ଏକ ଚାଷୀ ପରିବାରରେ ଜନ୍ମିତ ଥିଲେ ସେ, କିନ୍ତୁ ସେ ନିଜକୁ ମୁନି ଭାବରେ ଘୋଷଣା କଲେ ଏବଂ ସାରଳାଙ୍କର ଭକ୍ତ ଭାବରେ ସେ ନିଜକୁ ଶୂଦ୍ରମୁନି ଭାବରେ ନାମ ପରିବର୍ତ୍ତନ କରିଥିଲେ କ'ଣ, ସାରଳା ଦାସ। ତେଣୁ ଏହି ଶୂଦ୍ରମୁନି ଭାବରେ ସେ ଜଗନ୍ନାଥ ମନ୍ଦିରର ବେଢ଼ା ମଧ୍ୟରେ ଥିବା କଳ୍ପବଟ ବୃକ୍ଷ ମୂଳେ ବସି ରଚନା କରିଛନ୍ତି ମହାଭାରତ ଗ୍ରନ୍ଥ ବିଚିତ୍ର ରାମାୟଣ। ତାଙ୍କୁ ମାଟିର ମହାକବି କାହିଁକି କୁହାଯାଏ, ପ୍ରକୃତରେ ଏହି କବି ଯିଏକି ନିଜର କୃତ ମହାଭାରତ ଓଡ଼ିଆରେ ରଚନା କରି ପ୍ରକୃତରେ ସଂସ୍କୃତରେ ମହାଭାରତ ରଚନା କରାଯିବା ପରେ ପାଲି, ସଂସ୍କୃତରୁ ପାଲି, ପ୍ରାକୃତ, ଅପଭ୍ରଂଶ, ତାପରେ ଯେଉଁ ବିଭିନ୍ନ ଭାରତୀୟ ଭାଷା ଥିଲା ତା ମଧ୍ୟରେ ସର୍ବପ୍ରଥମେ ଓଡ଼ିଆ ଭାଷାରେ ପୁରାଣ ଗ୍ରନ୍ଥ ରଚନା କରିବାର ଗୌରବ ବହନ କରନ୍ତି ସାରଳା ଦାସ। ଏବଂ ତାଙ୍କ ଯୋଗୁଁ ଓଡ଼ିଆ ଭାଷା ମଧ୍ୟ ଗୌରବାନ୍ୱିତ ହୋଇଛି, ଏକ ଶାସ୍ତ୍ରୀୟ ଭାଷାରେ ପରିଣତ ହୋଇଛି, ତେଣୁକରି ତାଙ୍କୁ ନେଇ ମାଟି ଗର୍ବିତ, ତେଣୁ ସେ ହେଉଛନ୍ତି ମାଟିର ମହାକବି। ଏବଂ ତାଙ୍କ ଦ୍ୱାରା ରଚିତ ଆଜି ଆମେ ପଢ଼ିବାକୁ ଯାଉଛୁ ଭୀମଙ୍କ ସିଂହନାଦ ରଡ଼ି। ବର୍ତ୍ତମାନ ଓଡ଼ିଆ ଭାଷା ପ୍ରତି ସାରଳା ଦାସଙ୍କର ଅବଦାନ ଜାଣିବା ନିହାତି ଜରୁରୀ।
କାରଣ ସେ ହେଉଛନ୍ତି ଶୂଦ୍ରମୁନି, ସେ ହେଉଛନ୍ତି ଆଦିକବି, ସେ ହେଉଛନ୍ତି ମାଟିର ମହାକବି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତ କରେଇଛନ୍ତି ଶାରଳା ଦାସ। ଆମେ ଟିକେ ଆଗରୁ ସେ ବିଷୟରେ ଆଲୋଚନା କଲେ ଯେ କାହିଁକି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା କୁହାଯାଏ, କାରଣ ସମସ୍ତ ଭାରତୀୟ ଭାଷା ମଧ୍ୟରେ ଓଡ଼ିଆ ଭାଷାରେ ସର୍ବପ୍ରଥମ ପୁରାଣ ଗ୍ରନ୍ଥ ରଚିତ ହୋଇଛି। ତାପରେ ସାଧାରଣ ଓଡ଼ିଆ କଥିତ ଭାଷାର ସେ ବ୍ୟବହାର କରିଛନ୍ତି। ସେତେବେଳେ ସମାଜରେ ସାଧାରଣ ବର୍ଗଙ୍କ ପାଇଁ ସାହିତ୍ୟ ନଥିଲା, କେବଳ ଉଚ୍ଚବର୍ଗ, ଉଚ୍ଚକୂଳ, ବ୍ରାହ୍ମଣ ତଥା କ୍ଷତ୍ରିୟ ବଂଶଜମାନେ ହିଁ ପୁରାଣ ପଢ଼ୁଥିଲେ, ଅଧ୍ୟୟନ କରୁଥିଲେ, ତାକୁ ମନେ ରଖୁଥିଲେ ଏବଂ ସେଥିରେ ସେମାନେ ତାଙ୍କର ଜ୍ଞାନ ମନୋନିବେଶ କରୁଥିଲେ। କିନ୍ତୁ ସାଧାରଣ ଜନତାଙ୍କର ପୁରାଣ ବୁଝିବା ପାଇଁ, ସାଧାରଣ ଲୋକଙ୍କ ପାଇଁ ସେ ପ୍ରଥମେ ସେତେବେଳର କଥିତ ଓଡ଼ିଆ ଭାଷା ଅର୍ଥାତ୍ 1400ରୁ 1500 ମଧ୍ୟବର୍ତ୍ତୀ ଯେଉଁ ଓଡ଼ିଆ ଭାଷା ପ୍ରଚଳିତ ଥିଲା, କଥିତ ଭାଷା, ସେହି ଭାଷାକୁ ବ୍ୟବହାର କରି ସେ ଓଡ଼ିଆରେ ମହାଭାରତ ରଚନା କରିଥିଲେ। ଲୋକ ବିଶ୍ୱାସର ଆବରଣ ପ୍ରଦାନ କରିଛନ୍ତି ସେ। ଏହି ଓଡ଼ିଆ ମହାଭାରତ କୌଣସି ଭାବରେ ସଂସ୍କୃତ ମହାଭାରତର ଅନୁବାଦ ନୁହେଁ, ଅର୍ଥାତ୍ ଏଥିରେ ସେ ଅନେକ ଗୁଡ଼ିଏ ତତ୍କାଳୀନ ଲୋକ ବିଶ୍ୱାସର ଆବରଣ ସେ ଦେଇଛନ୍ତି। ଯେମିତିକି ସେ ସମୟରେ ବିଶ୍ୱାସ ଥିଲା ଯେ ବିବାହିତ କନ୍ୟା ଏବଂ ଜ୍ୱାଇଁ ବିନା ବରଣରେ ଅର୍ଥାତ୍ ବିନା ନିମନ୍ତ୍ରଣରେ ଶ୍ୱଶୁର ଘରକୁ ଯିବା, ଅର୍ଥାତ୍ ବିବାହିତ ଝିଅ ନିଜ ବାପ ଘରକୁ ଯିବା ଆଉ ସେଠି 2.5 ଦିନରୁ ଯଦି ବେଶୀ ରହିଯାଏ ତେବେ ସେଥିରେ ତାର ସମ୍ମାନ ହାନି ହୁଏ, ଏହାର ଉଦାହରଣ ମଧ୍ୟ ସେ ଦେଇଛନ୍ତି। ଆମେ ପରେ ଆଲୋଚନା କରିବା କେମିତି ଦକ୍ଷ ପ୍ରଜାପତି ତାଙ୍କର ଝିଅ ସତୀଙ୍କୁ, ଯୋଉ ଶିବଙ୍କୁ ତାଙ୍କର ଅନିଚ୍ଛାରେ ବିବାହ କରିଥିଲେ, ସତୀ ବିନା ନିମନ୍ତ୍ରଣେ ଯେତେବେଳେ ଦକ୍ଷଙ୍କ ଘରକୁ ଯାଇଛନ୍ତି ଯଜ୍ଞ ପାଇଁ, ସେତେବେଳେ ସେଇଠି ସେ ପ୍ରାଣହାନି ଘଟିଛି। ମହାଭାରତକୁ ଓଡ଼ିଆଙ୍କର ନିଜସ୍ୱ ରୂପ ଦେଇକରି ସମର୍ପିତ କରିଛନ୍ତି ସେ, ଏଥିରେ ସମର୍ପଣ କରିଛନ୍ତି, ଓଡ଼ିଆଙ୍କର ନିଜସ୍ୱ ରୂପ ଦେଇଛନ୍ତି। ଓଡ଼ିଶାର ତତ୍ ପ୍ରଚଳିତ ଅନେକ କାହାଣୀ, ଅନେକ ସ୍ଥାନର ମହିମା ବର୍ଣ୍ଣନା କରାଯାଇଛି ଏହି ମହାଭାରତ ମଧ୍ୟରେ। ଯେତେବେଳେ ଓଡ଼ିଆ ପଢିବ ତାକୁ ଲାଗିବ ଇଏ ଯେମିତି ମୋ ଭୂଖଣ୍ଡରେ ଘଟିଛି। ଅନନ୍ୟ ଅପ୍ରତିମ କାହାଣୀ ବା ପ୍ରସଙ୍ଗ ଯୋଡ଼ି ସେ ରଚନା କରିଛନ୍ତି। ସଂସ୍କୃତ ମହାଭାରତରେ ଯେଭଳି ଆମର ଶୈଲ୍ୟ ପର୍ବ ରହିଛି, ସେ ଶୈଲ୍ୟ ପର୍ବରେ ଖୁବ୍ ସାଦାସିଧା ଭାବରେ ଭୀମଙ୍କର ଗାଳି ମନ୍ଦରେ ଦୁର୍ଯ୍ୟୋଧନ ସେ ଯୁଦ୍ଧ ପାଇଁ ପଳେଇ ଆସିଛନ୍ତି ଗଦା ଯୁଦ୍ଧ ପାଇଁ। କିନ୍ତୁ ଏତେ ସହଜ ଭାବରେ ଶାରଳା ଦାସଙ୍କର ରଚିତ ମହାଭାରତର ଗଦା ପର୍ବରେ ସେ କଥା ହେଇନି, ତେଣୁ ଏଠି ସେ ଅନେକ ପ୍ରସଙ୍ଗ ଯୋଡ଼ିଛନ୍ତି। ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ, ଏଭଳିଆ ଅନେକ କଥା ଆମେ ଆଲୋଚନା କରିବା। ପୁରାଣ ଶାସ୍ତ୍ର ଗୁଡିକୁ ସାମାଜିକ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ତାଙ୍କ ପର୍ଯ୍ୟନ୍ତ ଅର୍ଥାତ୍ 15ଶ ଶତାବ୍ଦୀର ଆରମ୍ଭରେ ପୁରାଣ ଶାସ୍ତ୍ର ଗୁଡିକ ସାମାଜିକ ସମାଜର ସର୍ବସାଧାରଣଙ୍କ ପାଇଁ ନଥିଲା। ସେତେବେଳେ ଯଦି ଶୁଣିବାକୁ ମିଳୁଥିଲା ସାଧାରଣ ଲୋକଙ୍କୁ ପୁରାଣ ଶାସ୍ତ୍ର, ତେବେ ସେମାନେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଥିଲେ, ତେଣୁ ତାକୁ କେମିତି ସମସ୍ତେ ପଢିପାରିବେ, ଯଦି ନ ପଢିପାରନ୍ତି ବୁଝିପାରିବେ, ସେଇ ପ୍ରୟାସ କରିଥିଲେ ଶାରଳା ଦାସ। ଏବଂ ସମାଜର ସାଧାରଣ ବର୍ଗଙ୍କ ପାଇଁ ସାଧାରଣ ଭାଷା ନେଇ ସେ ବ୍ୟବହାର କରିଥିଲେ ଏଇ ଓଡ଼ିଆ ମହାଭାରତରେ। ବର୍ତ୍ତମାନ ଆମେ ଯେତେବେଳେ ମହାଭାରତ ଯୁଦ୍ଧ କଥା କହୁଛୁ, ଯୁଦ୍ଧରେ ନିଶ୍ଚିତ ଭାବରେ 2ଟା ପକ୍ଷ ଥାନ୍ତି। ଆମେ ଦେଖିବା ଏଇ ମହାଭାରତ ଯୁଦ୍ଧରେ ଗୋଟିଏ ପକ୍ଷରେ ଥିଲେ ପାଣ୍ଡବ, ଯେଉଁମାନେ ନ୍ୟାୟ ପକ୍ଷରୁ ଯୁଦ୍ଧ କରୁଥିଲେ। ସେଥିରେ ରହିଥିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଅବତାରିତ ପୁରୁଷ ଶ୍ରୀକୃଷ୍ଣ। ଏମାନେ କିଏ ନା ପଣ୍ଡୁ ରାଜା ତଥା କୁନ୍ତୀଙ୍କର ପୁତ୍ର 5 ଜଣ। ଏବଂ ଯେତେବେଳେ ପଣ୍ଡୁ ରାଜା ନିଜର ରାଜମହଲରେ ଥାନ୍ତି, ସେ ଅଭିଶପ୍ତ ହୁଅନ୍ତି ଯେ ସେ କୌଣସି ସନ୍ତାନ ଜନ୍ମ କରିପାରିବେ ନାହିଁ। ଦୁଃଖ କ୍ଷୋଭରେ ସେ ଜଙ୍ଗଲକୁ ପଳେଇ ଯାଆନ୍ତି ବନବାସ ପାଇଁ। ଆଉ ସେଠି କୁନ୍ତୀ ସେ କଣ କରନ୍ତି ନା ବିଭିନ୍ନ ଦେବତାଙ୍କୁ ସ୍ମରଣ କରି ତାଙ୍କୁ ପ୍ରାର୍ଥନା କରି ପୁତ୍ର ପ୍ରାପ୍ତ ହୁଅନ୍ତି, ଯେଭଳି କି ଧର୍ମ ଦେବତାଙ୍କର ବରଦାନରୁ ଯୁଧିଷ୍ଠିର ଜନ୍ମ ହୋଇଥିଲେ, ଏବଂ ପବନ ଦେବତାଙ୍କର ବରଦାନରୁ ଭୀମ ଜନ୍ମିତ ଥିଲେ, ଇନ୍ଦ୍ରଙ୍କର ବର ପାଇ ଅର୍ଜୁନ ଜନ୍ମିତ ଥିଲେ, ଏବଂ ଅଶ୍ୱିନୀ କୁମାରଙ୍କର ବରଦାନ ପାଇ ନକୁଳ ତଥା ସହଦେବ ଜନ୍ମଗ୍ରହଣ କରିଥିଲେ। ଏହି ଅବତାରିତ ବ୍ୟକ୍ତିଗଣ ଏମାନେ ଅଜନ୍ମା ଥିଲେ, ମାତୃଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଏମାନେ ଯେତେବେଳେ କୌରବ ମାନଙ୍କ ଦ୍ୱାରା ଅନ୍ୟାୟ ଅତ୍ୟାଚାର ସହିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ମନୋବଳ ବୃଦ୍ଧି କରି ତାଙ୍କୁ ନ୍ୟାୟ ପକ୍ଷରେ ଯୁଦ୍ଧ କରିବା ପାଇଁ ଡାକରା ଦେଇଛନ୍ତି। ଅନ୍ୟ ପକ୍ଷରେ ଥିଲେ କୌରବ ମାନେ ଅନ୍ୟ ପକ୍ଷରେ ଏହି କୌରବ ଏମାନେ ହେଉଛନ୍ତି
ସେତେବେଳେ ଗୋଟେ ପରମ୍ପରା ଥିଲା ରାଜ ପରିବାରରେ ଯେ ରାଜବଂଶ ଭିତରେ ଶ୍ରେଷ୍ଠ ରାଜା ପୂର୍ବଜ ଯିଏ ଥିବେ ତାଙ୍କ ନାମ ଅନୁସାରେ ପରବର୍ତ୍ତୀ ବଂଶଜ ନାମିତ ହୁଅନ୍ତି। ସେ ଅନୁସାରେ କୁରୁ ରାଜାଙ୍କର ନାମ ଅନୁସାରେ ସେମାନେ କୌରବ ନାମିତ ହେଲେ ଏବଂ ଧୃତରାଷ୍ଟ୍ର ଯିଏକି ଜନ୍ମରୁ ଅନ୍ଧ ଥିଲେ ଏବଂ ଗାନ୍ଧାରୀଙ୍କର 100 ପୁତ୍ର ଯାହା ସଂସ୍କୃତ ମହାଭାରତରେ ରଚିତ ହୋଇଛି କିନ୍ତୁ ଓଡ଼ିଆ ମହାଭାରତରେ ଶାରଳା ଦାସ କହିଛନ୍ତି 100 ନୁହେଁ 102 ପୁତ୍ର ଥିଲେ। କିଏ ଆଉ ଦୁଇ ଜଣ ଅଧିକା ନା ଦୃଦକ୍ଷ ଏବଂ ଦୁଶିଲା ବୋଲି ତାଙ୍କର ଜଣେ କନ୍ୟା ମଧ୍ୟ ଥିଲେ। ତ ଏଠି ଏଇ ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ପୁତ୍ର ଥିଲେ ଦୁର୍ଯ୍ୟୋଧନ ଯିଏକି ଅନ୍ୟାୟୀ ଅତ୍ୟାଚାରୀ। ତାଙ୍କ ପକ୍ଷରେ ଆହୁରି ଅନେକ ଯୋଦ୍ଧା ବୀରପୁରୁଷ ଲଢେଇ କରିଥିଲେ ଯେଭଳି କି ଭୀଷ୍ମ ପିତାମହ କର୍ଣ୍ଣ ଗୁରୁ ଦ୍ରୋଣାଚାର୍ଯ୍ୟ ଏଇଭଳି ଅନେକ ଯୋଦ୍ଧା ଥିଲେ। ତ ଏମାନଙ୍କ ମଧ୍ୟରେ ହୋଇଥିଲା ମହାଭାରତ ଯୁଦ୍ଧ। ବର୍ତ୍ତମାନ ବିଷୟକୁ ଆସିବା କଣ ଏଇ ଭୀମଙ୍କ ସିଂହନାଦରଡି କବିତାରେ କୁହାଯାଇଛି ନାହିଁ ଏଇ ବିଷୟଟିରେ ସାରଳା ମହାଭାରତର ଏଇଟା ଗଦା ପର୍ବରୁ ଆସିଛି। ଏଠି ମୁଁ କହି ରଖେ ଯେ ସଂସ୍କୃତ ମହାଭାରତରେ ଗଦା ପର୍ବ ବୋଲି କିଛି ନାହିଁ ଯାହା ବ୍ୟାସଦେବ ରଚନା କରିଛନ୍ତି। ଏହା କେବଳ ଶଲ୍ୟ ପର୍ବ ଭାବରେ ଅଛି ଯେଉଁଥିରେ କି ଭୀମଙ୍କ ପ୍ରସଙ୍ଗ ଏଇ ଗଦା ଯୁଦ୍ଧ ସମ୍ପର୍କରେ ଲେଖାଯାଇଛି କିନ୍ତୁ ସାରଳା ମହାଭାରତରେ ଗଦା ପର୍ବ ବୋଲି ଏକ ସ୍ୱତନ୍ତ୍ର ପର୍ବ ବା ବିଭାଗ ରଖିଛନ୍ତି ସାରଳା ଦାସ ଯେଉଁଥିରେ କି 10 ଅଧ୍ୟାୟ ରହିଛି। ମହାଭାରତର ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଯେତେବେଳେ ଯୁଦ୍ଧ ସରି ଆସିଛି ସେତେବେଳକୁ ଏତେ ଅନ୍ୟାୟ ଅତ୍ୟାଚାର ବଢିଯାଇଛି ଯେ କିଏ କାହାକୁ ମାରିଲା କେହି ଆଉ ନିୟମ ଅବଲମ୍ବନ କରୁନାହାନ୍ତି। ସେଥିରେ ଜଣାପଡ଼ିନି ଦୁଇ ପକ୍ଷରେ କିଏ ମରିଛି କିଏ ବଞ୍ଚିଛି। ଏଭଳି ସ୍ଥିତିରେ ଦୁର୍ଯ୍ୟୋଧନ ଭାବିଛନ୍ତି ଯେ ମୋ ପକ୍ଷର ଅର୍ଥାତ୍ କୌରବ ପକ୍ଷର ସବୁ ମରିଯାଇଛନ୍ତି ଏବଂ ସେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରେଇ ଦେଇଛନ୍ତି ଭାବିଛନ୍ତି। ତ ନିଜ ପତ୍ନୀ ଭାନୁମତୀଙ୍କ ସହିତ ପରାମର୍ଶ କରି ଦୁର୍ବାସା ଋଷିଙ୍କର ଉପଦେଶ କ୍ରମେ ଭୀଷ୍ମ ପିତାମହ ମଧ୍ୟ ସିଏ ସରସଜ୍ୟରେ ଥିଲେ ସିଏ ବି ତାଙ୍କୁ ଉପଦେଶ ଦେଇଥିଲେ ବାବୁରେ ଯେତେବେଳେ ତୁ ଆଉ ନିଜ ଜୀବନ ବଞ୍ଚାଇବାକୁ ଚାହିଁବୁ ଶେଷ ସ୍ତରରେ ସେତେବେଳେ ତୁ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଯାଇ ଲୁଚିଯିବୁ। ଏଇ ବ୍ୟାସ ସରୋବରରେ ଶରଣ ନେଇଛନ୍ତି ଦୁର୍ଯ୍ୟୋଧନ ଏବଂ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ତାପରେ ଯଦି କେହି ଶତ୍ରୁ ବଳପୂର୍ବକ ପ୍ରବେଶ କରେ ତାକୁ ମାରିବା ପାଇଁ ତାକୁ ଧ୍ୱଂସ କରିବା ପାଇଁ ସେଠି ସେ ଜାଗା ଏମିତି ବରଦାନ ପ୍ରାପ୍ତ ଥିଲା ଯେ ସେ ଜାଗାକୁ ଯିଏ ପଶିବ ଧ୍ୱଂସ କରିବା ପାଇଁ ସେ ନିଜେ ଲୋପ ପାଇଯିବ। ତେବେ ସହଦେବଙ୍କର ମୁଖରୁ ସହଦେବ କିଏ ପାଣ୍ଡବଙ୍କ ମଧ୍ୟରେ ନକୁଳ ସହଦେବ ଛୋଟ ଭାଇ ଯିଏକି ଭବିଷ୍ୟତ ଜାଣିପାରୁଥିଲେ ସେ ସହଦେବଙ୍କର ମୁଖରୁ ଦୁର୍ଯ୍ୟୋଧନ ଯେତେବେଳେ ଏଇ ନିରାପଦ ସ୍ଥାନରେ ଲୁଚିଛନ୍ତି ବୋଲି ସମସ୍ତେ ଜାଣିବାକୁ ପାଇଲେ ଏଠି ସହଦେବ କହିନାହାନ୍ତି ସେମାନେ ଗୋଟେ ସେ ଜଙ୍ଗଲୀ ଶବର ପାଖରୁ ଏ କଥା ଜାଣିଛନ୍ତି। ସହଦେବ ତାଙ୍କୁ ଅନ୍ୟ କିଛି ସ୍ମରଣ କରାଇ ଦେଇଛନ୍ତି ସୂଚନା ଦେଇଛନ୍ତି ଯେ ଭୀମ ଶିବଙ୍କ ଠାରୁ ସିଂହନାଦ ବାଦ୍ୟଯନ୍ତ୍ରଟା ମାଗନ୍ତୁ ତାହା ପ୍ରାପ୍ତ ହେଲେ ତାରି ଦ୍ୱାରା ଦୁର୍ଯ୍ୟୋଧନକୁ ସେ ସରୋବର ଭିତରୁ ବାହାର କରି ଯୁଦ୍ଧଭୂମିକୁ ଡକାଯାଇପାରିବ ଏବଂ ତା ମଧ୍ୟ ହେଇଥିଲା। ବ୍ୟାସ ସରୋବରରୁ ସେ ବାହାରି ଆସିଥିଲା ଏବଂ ପାଣ୍ଡବ କୌରବର ଶେଷ ଯୁଦ୍ଧ ଗଦା ଯୁଦ୍ଧ ସେଇଠି ହେଇଥିଲା। ବର୍ତ୍ତମାନ କବିତାର ଗତି ଦେଖିବା। ଆଜି ଆମେ ପୁରା କବିତା ତ ପଢିବାନି କିନ୍ତୁ କବିତାର ଗତି ଭୀମଙ୍କ ସିଂହନାଦ ରଡି କବିତାରେ କୋଉ ଭଳିଆ କୋଉଠୁ ଆରମ୍ଭ ହେଇଛି କେତେ ପର୍ଯ୍ୟନ୍ତ ଏଠି ରହିଛି ସେ କଥା ଆମେ ମୋଟାମୋଟି ଭାବରେ ଜାଣିନେବା ଉଚିତ। ପ୍ରଥମରେ ସହଦେବ ପ୍ରସ୍ତାବ ଦେଇଛନ୍ତି ଯେ ବର୍ତ୍ତମାନ ଶେଷ ଯୁଦ୍ଧ ସମୟ ଏଠି କଣ କରିବେ ଭୀମ ଯେହେତୁ ଭୀମ ତାଙ୍କ ମାଙ୍କର ବର୍ଷନାରେ ସେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି 24 ଘଣ୍ଟା ଭିତରେ ଯଦି ସେ ଦୁର୍ଯ୍ୟୋଧନକୁ ନ ମାରିଛନ୍ତି ତେବେ ସେ ନିଜର ପ୍ରାଣ ଆହୁତି ଦେଇଦେବେ। ଭୀମଙ୍କର ଦ୍ୱାରା ସିଂହନାଦ କେମିତି ପ୍ରାପ୍ତ ହୋଇଛି ସେ କେମିତି ସିଂହନାଦ ପାଇଛନ୍ତି ସିଂହନାଦ ଆଗମନ ଦ୍ୱାରା ଯେତେବେଳେ ସିଂହନାଦ ଆସିଛି ତାର ଧରାପୃଷ୍ଠକୁ ଆସିବା ଦ୍ୱାରା ଧରାପୃଷ୍ଠରେ କଣ ପ୍ରଭାବ ପଡିଛି ସେ ସମ୍ପର୍କରେ ଚମତ୍କାର ବର୍ଣ୍ଣନା କରିଛନ୍ତି କବି ସାରଳା ଦାସ। କବି ହେଉଛନ୍ତି କଳ୍ପନା ବିଳାସୀ, କଳ୍ପନା ରାଜ୍ୟରେ ସେ ଅନେକ କିଛି ବର୍ଣ୍ଣନା କରିଛନ୍ତି ଯାହା ଆମ ପାଇଁ ଆମୋଦଦାୟକ। ସିଂହନାଦ ବାଦନର ପ୍ରଭାବ, ତାପରେ ସିଂହନାଦ ଆସିବା ସମୟରେ ପ୍ରଭାବ ଯଦି ଧରାପୃଷ୍ଠରେ ପଡିଛି, ବାଦନରେ କେମିତି ପ୍ରଭାବ ପ୍ରଭାବିତ ହୋଇଛି ଧରାପୃଷ୍ଠ ସମସ୍ତଙ୍କ ଉପରେ, ପଶୁ ପକ୍ଷୀ ପ୍ରାଣୀ ଉଦ୍ଭିଦ ସାରା ମର୍ତ୍ତ୍ୟମଣ୍ଡଳରେ ସମସ୍ତ ଲୋକରେ କେମିତି ପ୍ରଭାବ ପକିଛି ସେ ସମ୍ପର୍କରେ କବିତାରେ ବର୍ଣ୍ଣିତ ହେଇଛି। ଲକ୍ଷ୍ମୀଙ୍କର ସାନ୍ତ୍ୱନା, ସେଇ ବ୍ୟାସ ସରୋବର ଭିତରେ ଲକ୍ଷ୍ମୀ ଯିଏକି ଦୁର୍ଯ୍ୟୋଧନଙ୍କୁ ଆଶ୍ରୟ ଦେଇଥିଲେ ସେ କେମିତି ସାନ୍ତ୍ୱନା ଦେଇଛନ୍ତି ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସର୍ବୋପରି
ଦୁର୍ଯ୍ୟୋଧନଙ୍କର ଗଦା ଯୁଦ୍ଧ ପାଇଁ ପ୍ରସ୍ତୁତି କଣ ଏମିତି ହେଇଛି? ଦୁର୍ଯ୍ୟୋଧନ ଯିଏ ଭୟରେ ଲୁଚି ବସିଥିଲେ ସେ କାହିଁକି ଗଦା ଯୁଦ୍ଧ ପାଇଁ ଆଗ ବଢ଼ିଲେ? ଖୁବ ସୁନ୍ଦର ଭାବରେ ଏସବୁ ବିଷୟକୁ ଏଠି ଅବତାରଣ କରାଯାଇଛି। ଆମେ ସମୟକ୍ରମେ ସେସବୁ ଆଲୋଚନା କରିବା। ପିଲାମାନେ କବିତାଟି ପଢିବା ପୂର୍ବରୁ ଆମେ ବ୍ୟାସ ସରୋବର କଣ ଜାଣିନେବା। ପ୍ରକୃତରେ ବ୍ୟାସ ସରୋବର ଯାହାକି ସଂସ୍କୃତ ମହାଭାରତରେ କୁରୁକ୍ଷେତ୍ର ନିକଟବର୍ତ୍ତୀ ସେଠି ଅଛି ବୋଲି କୁହାଯାଇଛି, କିନ୍ତୁ ସାରଳା ଦାସ ଏଥିରେ ବ୍ୟତିକ୍ରମ କରିଛନ୍ତି, ଆଣିଛନ୍ତି। ସେ କହିଛନ୍ତି ଅଷ୍ଟ ଓଡ଼ପା ମହାତୀର୍ଥ କଥା ଏଠି ବର୍ଣ୍ଣନା କରିଛନ୍ତି, ଯାହାକି ତୀର୍ଥକ୍ଷେତ୍ର ପୁରୀ ନିକଟବର୍ତ୍ତୀ କୌଣସି ସ୍ଥାନରେ ଅବସ୍ଥିତ ବୋଲି ରହିଥିଲା ବୋଲି କବି ପରିକଳ୍ପନା କରୁଛନ୍ତି। ଏବଂ ଏହି ଅଷ୍ଟ ଓଡ଼ପା ମହାତୀର୍ଥ ଯାହାକି ପରବର୍ତ୍ତୀ ସମୟରେ ବ୍ୟାସ ସରୋବର ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି ସାରଳା ମହାଭାରତରେ। ବ୍ୟାସଦେବ ଏହି ବ୍ୟାସ ସରୋବରରେ ଗୁପ୍ତରେ ଏଠି ମହାଭାରତ ରଚନା କରୁଥିଲେ। କେତେବେଳେ ନା ଯେତେବେଳେ ପ୍ରଳୟ ଆସିଛି ସେତେବେଳେ ବ୍ୟାସଦେବ ଯିଏକି ସଂସ୍କୃତରେ ମହାଭାରତ ରଚନା କରିଛନ୍ତି ପରବର୍ତ୍ତୀ ସମୟରେ, ସେ କଣ କରିଛନ୍ତି ନା କ୍ଷୀର ସାଗରରେ ବାସ କରୁଥିବା ବିଷ୍ଣୁଙ୍କର ବକ୍ଷରେ ସେ ଯାଇକି ଆଶ୍ରୟ ନେଇଛନ୍ତି। ଯେତେବେଳେ ବିଷ୍ଣୁଙ୍କ ବକ୍ଷକୁ ପ୍ରବେଶ କରନ୍ତି ଦେଖନ୍ତି ତା ଭିତରେ ତ ସମଗ୍ର ସଂସାର ଅଛି, ତା ଭିତରେ ଗୋଟିଏ ସରୋବର ଅଛି ଏବଂ ସରୋବର ଭିତରେ ପୃଥିବୀକୁ ଦେଖନ୍ତି ଏବଂ ସରୋବର ବାହାରେ ମଧ୍ୟ ସେ ବିଶ୍ୱକୁ ଦେଖନ୍ତି। ସେଇ ବକ୍ଷରେ ଅବସ୍ଥାନ କରିବା ସମୟରେ ସେ ମହାଜ୍ଞାନୀ ପାଲଟି ଯାଆନ୍ତି ଏବଂ ଗଣେଶଙ୍କୁ ସ୍ମରଣ କରିକି ସେ ଅଷ୍ଟାଦଶ ପୁରାଣ ରଚନା କରୁଥିଲେ, ତା ଭିତରେ ସେ ମହାଭାରତ ରଚନା କରିଛନ୍ତି। ଠିକ ଏଇ ବ୍ୟାସ ସରୋବରରେ ଦକ୍ଷ ଯଜ୍ଞ ନାଶ ପରେ, ଦକ୍ଷ ଯିଏକି ବ୍ରହ୍ମାଙ୍କର ମାନସ ପୁତ୍ର, ସେ ସାରା ସଂସାରକୁ ପରିଚାଳିତ କରିବାରେ ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ, ଏବଂ ଦକ୍ଷଙ୍କର କନ୍ୟା ସତୀ ଯିଏକି ଶିବଙ୍କୁ ପ୍ରଥମେ ବିବାହ କରିଥିଲେ, ତାଙ୍କର ଅନିଚ୍ଛା ସତ୍ତ୍ୱେ ବିବାହ କରିଥିଲେ, ଏବେ ଶିବଙ୍କ ତଥା ସତୀଙ୍କୁ ନିମନ୍ତ୍ରଣ ନ କରି ମଧ୍ୟ ସେମାନେ ଦକ୍ଷ ଯଜ୍ଞକୁ ସତୀ ଆସିଛନ୍ତି। ସେଇଠି ନିଜ ସ୍ୱାମୀଙ୍କର ଅପମାନ, ଏତେ ଅପମାନ କରିଛନ୍ତି ନିଜ ପିତା ଦକ୍ଷ, ସେଥିରେ ସେ ଯଜ୍ଞ କୁଣ୍ଡରେ ପ୍ରାଣବଳି ଦେଇଦେଇଛନ୍ତି। ଶିବ ଏଥିରେ କ୍ରୋଧିତ ହୋଇ ଏଥିରେ ପ୍ରଳୟ ସୃଷ୍ଟି ହୋଇଛି ଏବଂ ଦକ୍ଷଙ୍କୁ ସେ ନାଶ କରିଛନ୍ତି। ଏବଂ ତାପରେ ତାଙ୍କର କ୍ରୋଧ ଜ୍ୱାଳାକୁ ଶାନ୍ତ କରିବା ପାଇଁ ସେ ଆସି ବ୍ୟାସ ସରୋବରରେ ସେ ତାର ଶୀତଳ ଜଳରେ ନିଜକୁ ଶୀତଳ କରିଛନ୍ତି। ଏତେବେଳେ ବ୍ୟାସ କଣ କରୁଥିଲେ ନା ସେ ପୁରାଣ ରଚନା କରୁଥିଲେ ଏବଂ ସେଥିରେ ଶିବଙ୍କର ଉତ୍ତ୍ୟକ୍ତ ରୂପକୁ ଦେଖି ତାଙ୍କୁ ଆରାଧନା କରିଛନ୍ତି। ଏଠି କୁହାଯାଇଛି ଶିବ ଅଭିଶାପ ଦେଇଛନ୍ତି, ପ୍ରକୃତରେ ଶିବ ତାଙ୍କ ଦ୍ୱାରା ସନ୍ତୁଷ୍ଟ ହୋଇଛନ୍ତି। ଏବଂ ଅଭିଶାପ କାହାକୁ ଦେଇଛନ୍ତି? ଯେ ଦେଇଛନ୍ତି ଯିଏ ଶରଣ ନେଇଥିବ ତାପରେ ଯେଉଁ ଶତ୍ରୁ ଆସିବ ତାକୁ ଅଭିଶାପ ଦେଇଛନ୍ତି, ଯେ ସେ ଶତ୍ରୁ ଯଦି ଧ୍ୱଂସ କରିବା ପାଇଁ ପଶେ ତେବେ ସେ ନାଶ ଯିବ। ଯଦି ବଳପୂର୍ବକ ଶରଣାଗତ ବ୍ୟକ୍ତିକୁ କେହି ଧ୍ୱଂସ କରିବାକୁ ପଶେ। ବର୍ତ୍ତମାନ ପିଲାମାନେ ଆସ କବିତାକୁ ବୁଝିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ସହଦେବ କିଏ? ସେଇ ପାଞ୍ଚ ଭାଇ ଭିତରୁ ଛୋଟ ଭାଇ ପାଣ୍ଡବଙ୍କର। ସେ କହୁଛନ୍ତି ଯେ ସହଦେବ ବୋଇଲା, ପିଲାମାନେ ଦେଖ ଏଗୁଡା ସବୁ ହଉଛି ପଞ୍ଚଦଶ ଶତାବ୍ଦୀରେ ବ୍ୟବହୃତ ଓଡ଼ିଆ ଶବ୍ଦ ବୋଇଲା। ସ୍ୱାମୀ ଶୁଣିମା ଜଗନ୍ନାଥ, ଶୁଣିବା ବି ସେ ସମୟର ଶବ୍ଦ। ହେ ସ୍ୱାମୀ ଶୁଣିବା, ଏଠି ସ୍ୱାମୀ କାହାକୁ କହୁଛନ୍ତି? ଏଠି ସେ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ବୋଲି କହୁଛନ୍ତି। ହେ ସ୍ୱାମୀ, ହେ ଶ୍ରୀକୃଷ୍ଣ, ହେ ଜଗନ୍ନାଥ ଶୁଣିବା ହୁଅନ୍ତୁ। କଣ? ଜଗନ୍ନାଥ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠି ଈଶ୍ୱର କିଏ? ଈଶ୍ୱର ହେଉଛନ୍ତି ଶିବ, ଈଶ୍ୱର ହେଉଛନ୍ତି ଶିବ। ସେଇ ଈଶ୍ୱରଙ୍କର ଅନ୍ୟ ନାମ, ଶିବଙ୍କର ଅନ୍ୟ ନାମ ମଧ୍ୟ କବିତାରେ ଖୁବ ସୁନ୍ଦର ଭାବରେ କବି ପ୍ରୟୋଗ କରିଛନ୍ତି। ତ ସହଦେବ କହୁଛନ୍ତି ହେ ସ୍ୱାମୀ ଶୁଣିବା ହୁଅନ୍ତୁ, ହେ ଜଗନ୍ନାଥ, ହେ ଶ୍ରୀକୃଷ୍ଣ, ଶିବଙ୍କୁ ସିଂହନାଦ ମାଗନ୍ତୁ। ସିଂହନାଦ ଯନ୍ତ୍ରଟା ଶିବଙ୍କୁ ମାଗନ୍ତୁ କିଏ? ପବନର ସୁତ। ଏ ପବନର ସୁତ କିଏ? ପବନର ସୁତ ହେଉଛନ୍ତି ଭୀମ। ମୁଁ ଆଗରୁ କହିଛି ଭୀମ କାହିଁକି ପବନର ସୁତ, ଆମେ ଅନ୍ୟ ପୁରାଣରେ ପଢିଛୁ ପବନ ସୁତ କିଏ ହନୁମାନ, କିନ୍ତୁ ଏଇ କବିତାରେ ସାରଳ ମହାଭାରତରେ ପବନର ସୁତ ହେଉଛନ୍ତି ଭୀମ। ବୁଦ୍ଧି ହରାଇ କିମ୍ପେ କଲୁତୁ ଗୋବିନ୍ଦ ବୋଇଲେ ଯେବେ ୟମନ୍ତ ଅଛି ଭୀମ। ଗୋବିନ୍ଦ କହୁଛନ୍ତି କିଏ? ଗୋବିନ୍ଦ ନା ଜଗନ୍ନାଥ ଯିଏ, ଗୋବିନ୍ଦ ସିଏ। ଗୋବିନ୍ଦ କହୁଛନ୍ତି ତେବେ କହିଲେ, ତେବେ ଯଦି ୟମନ୍ତ ଅଛି ଭୀମ, ଯଦି ଏଇ ପ୍ରକାରର କଥା ଅଛି ରେ ଭୀମ, ବୁଦ୍ଧି ହରାଇ କିମ୍ପେ କଲୁତୁ ମତିଭ୍ରମ, ତେବେ କାହିଁକି ତୁ ମତିଭ୍ରମ କରୁଛୁ, କାହିଁକି ତୁ ବୁଦ୍ଧି ହଜେଇ ବସୁଛୁ, ଯଦି ଏତେ ବଡ ସୁବିଧାଟା ଅଛି, ଏ କଥା ତ ଆମେ ଭୁଲି ଯାଇଥିଲେ। ଅର୍ଥାତ୍ ସହଦେବ ସ୍ମରଣ କରାଇଦେଇଛନ୍ତି ସେ ଘଟଣାକୁ। କଣ ନା ଯେତେବେଳେ ଅଶ୍ଳେଷା ଦୈତ୍ୟ ଯିଏକି
ଯିଏକି ଶିବଙ୍କ ପାଖରୁ ତାଙ୍କର ପ୍ରତିଶୋଧ ନେବା ପାଇଁ ସେ କୈଳାସ ପର୍ବତ ଶିବଙ୍କର ବାସସ୍ଥାନକୁ ସେ ହାତରେ ଟେକିକିରି ଧରିଛି। ସେତେବେଳେ ଶିବ କଣ କରିଛନ୍ତି ନା, ଋଷ୍ୟମୁଖ ପର୍ବତରେ ବାସ କରୁଥିବା ଭୀମଙ୍କୁ ସ୍ମରଣ କରିଥିଲେ। ପୂର୍ବର କଥା, ଭୀମଙ୍କୁ ସ୍ମରଣ କରିଥିଲେ ଏବଂ ତାଙ୍କୁ ଅଶ୍ଳେଷାଦିତ୍ୟକୁ ମାରିବା ପାଇଁ ସେ ଅନୁରୋଧ କରିଥିଲେ। କାହିଁକି କଣ ଭଗବାନ ମାରିପାରିନଥାନ୍ତେ, କିନ୍ତୁ ସେ ଅସୁର ବରପ୍ରାପ୍ତ ଥିଲା, ସେ କୌଣସି ଦେବତାଙ୍କ ଦ୍ଵାରା ସେ ମରିବ ନାହିଁ। ତେଣୁ ଭୀମ ସେଠାରେ ଅଶ୍ଳେଷାଦିତ୍ୟକୁ ମାରିଥିଲେ ଏବଂ ସେଇ କଣ କରିଥିଲେ ନା, ସେ କପିଳାସ ପର୍ବତ ଯୋଉଟା ଏଠି କୁହାଯାଇଛି ସେଟା କୈଳାସ ପର୍ବତ, ତାକୁ ସେ ଉଦ୍ଧାର କରିଥିଲେ। ସେଥିରେ ଖୁସି ହେଇ ଶିବ ତାଙ୍କୁ ବରଦାନ କରିଥିଲେ, ବର ଦେଇଥିଲେ। ସେଥିରେ ଭୀମ କହିଥିଲେ, ମୋର ତ ପ୍ରଭୁ ଏବେ କିଛି ଦରକାର ନାହିଁ, ଯେତେବେଳେ ଦରକାର ସେତେବେଳେ ମୁଁ ମାଗିନେବି। ତେଣୁ ସେଇ ବରକୁ ମାଗିବା ପାଇଁ ସେ ବର୍ତ୍ତମାନ ମନେ ପକେଇ ଦେଉଛନ୍ତି। ଏବେ ବହନୁ ତୁ ବିଶ୍ୱନାଥକୁ ସିଂହନାଦ ମାଗ, ଏବେ ତୁରନ୍ତ ବହନ ମାନେ କଣ, ଏବେ ତୁରନ୍ତ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏଠି ବିଶ୍ୱନାଥ କିଏ, ଶିବ, ସାଙ୍ଗେ ସାଙ୍ଗ ମାଗ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ, ଏବଂ ସେଇ ରଡ଼ିର ପ୍ରଖର ଶବ୍ଦରେ ମାନଗୋବିନ୍ଦ କିଏ, ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ବାହାର ହେଉ ବେଗ, ତୁରନ୍ତ ସେ ଭିତରୁ ବାହାରିକି ଆସୁ, ବ୍ୟାସ ସରୋବରରେ ଯୋଉ ଲୁଚିକି ଅଛି। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଏଠି ପାଣ୍ଡବ ସୁନ୍ଦର କିଏ, ପାଣ୍ଡବ ସୁନ୍ଦର କିଏ, ପାଣ୍ଡବ ମାନଙ୍କ ଭିତରେ ସୁନ୍ଦର ତାଙ୍କୁ ଭୀମଙ୍କୁ କୁହାଯାଉଛି। ସେ ପାଣ୍ଡବ ସୁନ୍ଦର ଭୀମ ସେ ସାଙ୍ଗେ ସାଙ୍ଗେ କଣ କଲେ, ତୁରନ୍ତ ସେ ଶିବଙ୍କୁ ଧ୍ୟାନ କଲେ ଏବଂ ତାଙ୍କ ଧ୍ୟାନରେ ଆସନ କମ୍ପିଲା ଯେ ଦେବ ଶୂଳଧର, ଏଠି ପୁଣି ଶୂଳଧର ହେଉଛନ୍ତି କିଏ, ଶିବ। ଶିବଙ୍କର ଆସନ ଟଳମଳ ହେବାକୁ ଲାଗିଲା। ଏଠି ସିଂହନାଦ କଣ, ପିଲାମାନେ ଦେଖ, ସିଂହନାଦ କଣ, ଏକ ମଇଁଷି ସିଂହରୁ ତିଆରି ଏକ ବାଦ୍ୟଯନ୍ତ୍ର। ଆସାମର ଲୋକ କଥା ଅନୁଯାୟୀ ଯେତେବେଳେ ଅସୁର ମାରିବା ପାଇଁ ଶିବ ସିଂହନାଦ ସିଂହ ମାଗିଥିଲେ, ସେତେବେଳେ ଯମରାଜ ନିଜର ଗୋଟିଏ ସିଂହ ବାହାର କରିକି ଦେଇଥିଲେ। ସେ ବାଦ୍ୟଯନ୍ତ୍ର ବର୍ତ୍ତମାନ ବି ଆମର ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଶିବଙ୍କ ହାତରେ ଶୋଭା ପାଏ। ତେବେ ବର୍ତ୍ତମାନ ଦେଖିବା ଆମେ ଆଗକୁ ପଦ, ଜାନେଣ ଜାଣିଲେ ସେ ଦେବ ପଶୁପତି, ଧ୍ୟାନରେ ଥାଇ କିଏ ସେ ପଶୁପତି, ସେ ପଶୁପତି ହେଉଛନ୍ତି ଶିବ। ପଶୁ ଯାହାଙ୍କର ପଶୁ ଯାହା ପଶୁଙ୍କ ଘେରରେ ଯିଏ ରହିଥାନ୍ତି, ତୁମେ ଚିତ୍ର ଦେଖିପାରୁଥିବ ପିଲାମାନେ, ସେହି ପଶୁପତି, ସେହି ଈଶ୍ୱର, ସେହି ଈଶ୍ୱର ଶିବ ସେ କଣ କଲେ, ଈଶ୍ୱରେ ବୋଇଲେ ଦେବୀ ଶୁଣବ ପାର୍ବତୀ, ଈଶ୍ୱରଙ୍କୁ ବର୍ତ୍ତମାନ କହୁଛନ୍ତି, ଈଶ୍ୱର କହୁଛନ୍ତି ଈଶ୍ୱରେ, ଅର୍ଥାତ ଈଶ୍ୱର କହିଲେ ଦେବୀ ଶୁଣବ ପାର୍ବତୀ, ପାର୍ବତୀଙ୍କୁ କହୁଛନ୍ତି, ପାର୍ବତୀ ହେଉଛନ୍ତି ତାଙ୍କର ଧର୍ମ ପତ୍ନୀ, ପାର୍ବତୀଙ୍କୁ କହୁଛନ୍ତି, ଗୋ ପାର୍ବତୀ ଶୁଣ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ଆମ୍ଭର ଆମ୍ଭନ୍ତ ମାନେ ଆମକୁ, ଆମକୁ ସିଂହନାଦ ମାଗୁଅଛି ବୀର ଭୀମା। କିଏ ସେ ବୀର ଭୀମା, ସେତେବେଳର ଓଡ଼ିଆ ଭାଷାରେ କଥିତ ଭାଷାରେ ଭୀମ, ଯିଏ ଭୀମା ସିଏ ବୀର ଭୀମ, ସିଏ ସିଂହନାଦ ମାଗୁଅଛି। ତୁମ୍ଭ ବିଚାରକୁ କିସ କଣ ଯୋଗାଇ ଗୋ ଉମା, ହେ ଉମା, ଉମା କିଏ, ଉମା ଯିଏ ପାର୍ବତୀ ସିଏ, ଅର୍ଥାତ ଶିବଙ୍କର ଧର୍ମ ପତ୍ନୀ। ତୁମ୍ଭେ କଣ ଚିନ୍ତା କରୁଛ, ତୁମ୍ଭ ବିଚାରରେ କଣ ତୁମ ବିଚାରରେ ଆସୁଛି କୁହ। ପାର୍ବତୀ ସେଠୁ କହୁଛନ୍ତି, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଭୀମସେନ ହେଉଛି ଆମ୍ଭର ଉପକାରୀ ଅର୍ଥାତ ଉପକାରୀ। କଣ ନା, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କହି ଉଦ୍ଧାରୀ, ଯେତେବେଳେ ଦରକାର ଥିଲା ସେଇ ସମୟରେ ମନେ ପକାନ୍ତୁ ହେ ପ୍ରଭୁ, ପାଣ୍ଡବେ କଣ କରିଥିଲେ, ଆମ୍ଭର କପିଳାସ ଅର୍ଥାତ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ହେ ପ୍ରଭୁ ତୁମେ ସତ୍ୟ ମନ କରିଥିଲ, ତୁମେ ପ୍ରତିଜ୍ଞା କରିଥିଲ, ତାଙ୍କୁ ଯାହା ଇଚ୍ଛା ସେ ବର ତୁମେ ଦେବ ବୋଲି, ହେ ତ୍ରିପୁରାରୀ, ହେ ଶିବ ତୁମେ ତାଙ୍କୁ ବର ଜାତିଥିଲ। ବୋଇଲେ ପାର୍ବତୀ ସିଂହନାଦ ଦିଅସି ପହନ, ସେ କହିଲେ, ପାର୍ବତୀ ତାଙ୍କୁ କହୁଛନ୍ତି ଶିବଙ୍କୁ ଯେ ସିଂହନାଦ ଦିଅସି, ତାଙ୍କୁ ସିଂହନାଦ ତୁମେ ଦିଅ, ତୁରନ୍ତ ଦିଅ ପ୍ରଭୁ, ବହନ କଣ, ତୁରନ୍ତ ତାକୁ ସିଂହନାଦ ପ୍ରଦାନ କର, ଯଦି ସେ ମାଗୁଛନ୍ତି ତାଙ୍କୁ ଦେଇଦିଅ, ତାଙ୍କର ସେ ପୁରୁଣା ଯୋଉ ତୁମେ ବର ଜାତିଥିଲ, ଆଜି ସେ ବର ଦେବାର ସମୟ ଆସିଗଲା। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ, ବ୍ରତୀ ଅଛ ଏଠି ବ୍ରତ କରିବା ନୁହେଁ, ବ୍ରତୀ ଅଛ ମାନେ ହେଉଛି ଏଠି କଣ ନା, ତୁମେ ବର୍ତ୍ତି ଯାଇଛ, ରକ୍ଷା ପାଇଛ, ଏଇ ପାଣ୍ଡବଙ୍କ ଯୋଗୁଁ ତୁମେ ରକ୍ଷା ପାଇଯାଇଛ ପ୍ରଭୁ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧରନ୍ତି ପୁଣ, କଣ କରିଛ, ସଙ୍କଟ କାଳରେ ତୁମ୍ଭନ୍ତ ଉଦ୍ଧରନ୍ତି ପୁଣ, ସଙ୍କଟ ସମୟରେ ତୁମ୍ଭକୁ ସେମାନେ ତୁମେ ତାଙ୍କୁ ଉଦ୍ଧାର କରିଥିଲ, ତୁମେ ତାଙ୍କୁ ଉଦ୍ଧାର କର, ଯେହେତୁ ତୁମ ସଙ୍କଟ ସମୟରେ ପାଣ୍ଡବ ତୁମକୁ ଉଦ୍ଧାର କରିଥିଲେ, ତେଣୁ ହେ ପ୍ରଭୁ ତାଙ୍କର ସଙ୍କଟ ସମୟରେ ତୁମେ କଣ କର, ତାଙ୍କୁ ଉଦ୍ଧାର କର, ଏବେ ସେମାନଙ୍କର ସଙ୍କଟ ସମୟ ପଡିଛି, ତୁମେ ତାଙ୍କୁ ପୁଣି ଥରେ ଉଦ୍ଧାର କର। ଦିଅସି ସିଂହନାଦ ପ୍ରସନ୍ନ ବଦଳେନ, ଦିଅସି
ତାଙ୍କୁ ସିଂହନାଦ ପ୍ରଦାନ କର। ପ୍ରସନ୍ନ ବଦନରେ ଅତି ଚିତ୍ତ ଆନନ୍ଦ ଚିତ୍ତରେ ମନ ଖୁସିରେ ହେ ପ୍ରଭୁ, ବର୍ତ୍ତମାନ ସେ ସୁଯୋଗ ଆସିଯାଇଛି। ତୁମେ ଯେଉଁ ପ୍ରତିଜ୍ଞା କରିଥିଲ, ବର ଯାଚିଥିଲ, ସେ ସମୟ ଆସିଯାଇଛି, ତାଙ୍କୁ ପ୍ରଦାନ କର ବୋଲି ପାର୍ବତୀ ଶିବଙ୍କୁ କଣ କରୁଛନ୍ତି, ତାଙ୍କୁ ନିଜର ମତାମତ ନିଜର ପକ୍ଷ ରଖୁଛନ୍ତି। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଏତେବେଳେ କଣ ହେଇଛି, ସଦାନନ୍ଦ କିଏ, ସଦାନନ୍ଦ ହେଉଛନ୍ତି ଯିଏ ସର୍ବଦା ଆନନ୍ଦ ଚିତ୍ତରେ ଥାନ୍ତି, ଯିଏ ସୁଖେ ଦୁଃଖେ ସମଭାବା, ସେ ହେଉଛନ୍ତି ସନ୍ନ୍ୟାସୀ ଆଦି ଯୋଗୀ ଆଦି ପୁରୁଷ, ସେ ହେଉଛନ୍ତି ଶିବ। ସେଇ ସଦାନନ୍ଦ ଘନ ଘନ ଆସନ ତାଙ୍କର କମ୍ପିବାକୁ ଲାଗୁଛି, କାରଣ ସିଆଡ଼େ ଭୀମ କଣ କରୁଛନ୍ତି ନା, ଭୀମ ସେପଟେ ତାଙ୍କୁ ଧ୍ୟାନ କରୁଛନ୍ତି ସିଂହନାଦ ମାଗିବା ପାଇଁ। ଏଇ ସ୍ଥିତିରେ ଶିବ କଣ କରିଛନ୍ତି, ଚିରିକୁଟିରୁ କାଢି ଦେଲେ ସେ ସିଂହନାଦ। ଚିରିକୁଟି ମାନେ କଣ, ମୁଣା, ବର୍ତ୍ତମାନ ଭାଷାରେ କହିଲେ ପ୍ୟାକେଟରେ ଅଣ୍ଟା, ଶିବଙ୍କ ଅଣ୍ଟାରେ ଗୋଟେ ମୁଣି ରହିଥାଏ, ସେ ମୁଣିରେ ସିଂହନାଦ ବାଦ୍ୟ ଥିଲା, ତାକୁ ସେ ମୁଣିରୁ କାଢିଛନ୍ତି। ପିଲାମାନେ ଦେଖ, ଏଠି ସବୁ ଅର୍ଥ ଗୁଡିକ, ତୁମେ ଅର୍ଥ ଗୁଡିକ ଯାହା ବର୍ଣ୍ଣନା କରାଗଲା ତାକୁ ତୁମେ ଟିପିକିରି ନିଅ। ଏଠି ତ୍ରିପୁରାରୀ ଯିଏ ସଦାନନ୍ଦ, ସିଏ କହୁଛନ୍ତି ଶିବଙ୍କର ଭିନ୍ନ ଭିନ୍ନ ନାମ, ଉମା ପାର୍ବତୀ ଶିବଙ୍କର ପତ୍ନୀ, ଉମା ଯିଏ ପାର୍ବତୀ ସିଏ। ତ ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖ ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ବର୍ତ୍ତମାନ ଯେତେବେଳେ ସିଂହନାଦ ବାଦ୍ୟ ବାହାର କରୁଛନ୍ତି, ଈଶ୍ୱର କିଏ, ଈଶ୍ୱର ହେଉଛନ୍ତି ଶିବ, ଈଶ୍ୱର କହୁଛନ୍ତି, ପ୍ରଭୁ ଶିବ କହୁଛନ୍ତି, ବୋଇଲେ ଅର୍ଥାତ୍ କହିଲେ, କିଏ ପଞ୍ଚଦଶ ଶତାବ୍ଦୀର ଶବ୍ଦ, କଣ କହୁଛନ୍ତି, ତୁ ବହନ ଶୀଘ୍ର ତୁରନ୍ତ ଯିବୁ। ସେ ସିଂହନାଦକୁ ତାକୁ ଆଦେଶ ଦଉଛନ୍ତି, କଣ କରିବୁ ନା, ତିନି ଘାନ୍ତି ମାତ୍ର ଶବଦ ଭୀମସେନକୁ ସହିବୁ, ଭୀମସେନର ମାତ୍ର ତିନିଟା ରଡି ସହିବୁ, ତିନି ଘାନ୍ତି ଘାତ ଅର୍ଥାତ୍ ତିନି ଥର ମାତ୍ର ରଡିଟା ସହିବୁ, ଅର୍ଥାତ୍ ଯେତେବେଳେ ତତେ ଭୀମ ବାଦନ କରିବ ମାତ୍ର ତିନି ଥର ପର୍ଯ୍ୟନ୍ତ ତୁ ତା ପାଖରେ ରହିବୁ, ଏବଂ ତାପରେ କଣ କରିବୁ, ସିଂହନାଦ ଆସନ୍ତେ ଏବଂ ତାପରେ ସେ ଫେରି ଆସିବ। ବର୍ତ୍ତମାନ ସିଂହନାଦ ଆଦେଶ ପାଇ ଗତି କରିବା ଆରମ୍ଭ କରିଛି। ସିଂହନାଦ ଆସନ୍ତେ ପ୍ରସର ପବନ, ଯେତେବେଳେ ସିଂହନାଦ ଆସିଛି ସେତେବେଳେ ପ୍ରସର ଅର୍ଥାତ୍ ପ୍ରଖର ବା ପ୍ରବଳ ବେଗରେ ପବନ ପ୍ରସାରିତ ହୋଇଛି। ଏଠି ପ୍ରସର ମାନେ ପ୍ରସାରିତ ନୁହେଁ, ପ୍ରବଳ ବେଗରେ ପବନ ବୋହିବାକୁ ଲାଗିଛି, ବାତ୍ୟାସମ ପବନ ବୋହିଛି ମର୍ତ୍ତ୍ୟ ମଣ୍ଡଳରେ। ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ, ମୃତ୍ୟୁ ଯେ ଭୁବନ ମାନେ ଯେଉଁ ଭୁବନରେ ମୃତ୍ୟୁ ସୁନିଶ୍ଚିତ ସେ ହେଉଛି ମର୍ତ୍ତ୍ୟ ଭୁବନ ଅର୍ଥାତ୍ ଏଇ ପୃଥିବୀ। ଶବ୍ଦରେ ଚାରିଆଡ଼ ପୁରା ମର୍ତ୍ତ୍ୟ ଲୋକ କମ୍ପିବାକୁ ଲାଗିଛି, ଏ ଭୁବନ ପୃଥିବୀ ପ୍ରକମ୍ପିତ ହୋଇଛି। କାହାର ଶବ୍ଦରେ, ସିଂହନାଦର ଆଗମନ ସ୍ୱରୂପ ଶବ୍ଦରେ ସେ ଯୋଉ ପବନ ପ୍ରସାରିତ ହୋଇଛି, ସେ ପ୍ରବଳ ବେଗରେ ପବନ ପ୍ରବାହିତ ହୋଇଛି ତାର ପ୍ରଭାବରେ। କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, କାଳ ରୂପକ ଅନଳ ଯେଉଁ ଅଗ୍ନି ମୃତ୍ୟୁର ସୂଚକ ସେହି କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି। ଯେତେବେଳେ ସିଂହନାଦ ଆସୁଛି ସେଥିରୁ ସେତିକି ଜ୍ୟୋତି ବାହାରୁଛି, ସେତିକି ଆଲୁଅ ସେଥିରୁ ପ୍ରକାଶିତ ହେଉଛି, ଏବଂ କେତେ ଅଧିକ ନା, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକସନ୍ତି। ଆଦିତ୍ୟ କିଏ, ସୂର୍ଯ୍ୟ। ପିଲାମାନେ ଆମର ହିନ୍ଦୁ ଧର୍ମ ଗ୍ରନ୍ଥରେ ବର୍ଣ୍ଣିତ ଅଛି କାଶ୍ୟପ କଶ୍ୟପ ଋଷିଙ୍କର ପତ୍ନୀ ଅଦିତି, ଯିଏକି ଦେବତା ମାନଙ୍କର ମାତା ଥିଲେ, ଏବଂ ଦିତି ଯିଏକି ରାକ୍ଷସ ମାନଙ୍କର ମାତା ଥିଲେ, ତାଙ୍କର ଦି ଜଣ ପତ୍ନୀ ଥିଲେ। ଏଇ ଅଦିତିଙ୍କର ଗର୍ଭରୁ 33 ସନ୍ତାନ ପୁତ୍ର ଜନ୍ମ ହୋଇଥିଲେ, ଯେଉଁଥିରୁ କି 12 ଜଣ ଥିଲେ ଆଦିତ୍ୟ, ଆଉ ସେ ଆଦିତ୍ୟ ଭିତରେ ଜଣେ ଥିଲେ ସୂର୍ଯ୍ୟ। ତେଣୁ ଏଠି ଆଦିତ୍ୟ କହିଲେ ସୂର୍ଯ୍ୟଙ୍କୁ କୁହାଯାଉଛି। ଆଦିତ୍ୟଙ୍କ ଠାରୁ ସୂର୍ଯ୍ୟଙ୍କ ଠାରୁ ଶତଗୁଣରେ ଅଧିକ ତେଜ ବିକଶିତ ହେଉଥିଲା କେଉଁଥିରୁ, ସେ ସିଂହନାଦ ବାଦ୍ୟଯନ୍ତ୍ରରୁ। ଭାବ ତାର ପ୍ରଭାବ କେତେ ଅଧିକା ଥିଲା, କେତେ ଭୟଙ୍କର ଥିଲା ତାହା। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ଆକାଶ ମାର୍ଗରେ ଅନ୍ତରୀକ୍ଷ ଆକାଶ ମାର୍ଗରେ ଆସି ପ୍ରବେଶ ହୋଇଲା ତାହା ବ୍ୟାସ ସରୋବର ତୀର। କାହିଁକି ବ୍ୟାସ ସରୋବର ପାଖକୁ ଆସିଲା, ଦେଖ ଚିତ୍ରରେ ବ୍ୟାସ ସରୋବର ପାଖରେ ଯେତେବେଳେ ଦୁର୍ଯ୍ୟୋଧନ ଲୁଚିକିରି ରହିଥିଲା, ପଞ୍ଚ ପାଣ୍ଡବ ଏବଂ ଶ୍ରୀକୃଷ୍ଣ ସେମାନେ ବ୍ୟାସ ସରୋବର କୂଳରେ ଥିଲେ, ଚିନ୍ତା କରୁଥିଲେ କଣ କରିବେ, ସେଇଠି ଭୀମ ଥାଇକି ଧ୍ୟାନ କଲେ, ତ ସେ ବି ସେଠିକି ଆସିଗଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ, ଏବଂ ପାଣ୍ଡବ ସୁନ୍ଦର କିଏ, ପାଣ୍ଡବ ସୁନ୍ଦର ଆମେ ଆଗରୁ ଚିନ୍ତା କରୁଛୁ ସେ ହେଉଛନ୍ତି ଭୀମ। ଏବେ ପାଣ୍ଡବ ସୁନ୍ଦର ଭୀମ ସେଇ ସିଂହନାଦକୁ ହାତରେ ଧରିଲେ, ତାପରେ କଣ ହେଇଛି ଆମେ ଆଗକୁ ପଢିବା। ବର୍ତ୍ତମାନ ଆଜି ଭୀମଙ୍କ ହାତକୁ ସିଂହନାଦ ଆସିଛି, ସେ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲୁ। ଯାହା କିଛି ଶବ୍ଦ ଏଠି ପିଲାମାନେ ଲେଖା ହେଇଛି ତୁମେ ନିଶ୍ଚେ ଉତାରି ନେଇଥିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଦେଖିବା ପିଲାମାନେ ଏ ଶବ୍ଦ ଗୁଡିକ କାହାର ଅନ୍ୟ ନାମ ଆମେ ଜାଣିବା। ଦେଖ ମଝିରେ ଶ୍ରୀକୃଷ୍ଣ ଭୀମ ଦୁର୍ଯ୍ୟୋଧନ ଶିବ ଲେଖା ପାର୍ବତୀ ଲେଖା ହେଇଛି, ଏଥିରୁ ଜଗନ୍ନାଥ କିଏ, ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ।
ଗୋବିନ୍ଦ କିଏ କବିତାରେ କାହାକୁ କୁହାଯାଇଛି? ଗୋବିନ୍ଦ ମଧ୍ୟ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଈଶ୍ୱର କାହାକୁ କୁହାଯାଇଛି? ଈଶ୍ୱର ହେଉଛନ୍ତି ଶିବ। ଏବଂ ବିଶ୍ୱନାଥ ଇଏ ବି ଶିବଙ୍କର ଅନ୍ୟ ନାମ। ଶୂଳଧର ଯାହାଙ୍କ ହାତରେ ଶୂଳ ଅର୍ଥାତ ବର୍ଚ୍ଛା ତୀର ପରି କିଛି ଅସ୍ତ୍ର ଥାଏ, ଯେମିତି ଶିବଙ୍କ ହାତରେ ତ୍ରିଶୂଳ ଥାଏ, ତିନୋଟି ତୀର ସେଥିରେ ଥାଏ, ତମେ ଦେଖିଥିବ ଚିତ୍ରରେ। ତେଣୁ ସେ ହେଉଛନ୍ତି ଶୂଳଧର। ସାରା ସଂସାରର ଯିଏ ବିଶ୍ୱର ଯିଏ ନାଥ ସେ ହେଉଛନ୍ତି ବିଶ୍ୱନାଥ ଶିବ। ତାପରେ ଏଠି ମାନ ଗୋବିନ୍ଦ କାହାକୁ କୁହାଯାଇଛି? ପିଲାମାନେ ମାନ ଗୋବିନ୍ଦ କବିତାରେ ଦୁର୍ଯ୍ୟୋଧନକୁ କୁହାଯାଇଛି। ପ୍ରକୃତରେ ସେ ଥିଲେ କନକ ନାରାୟଣଙ୍କର ଅବତାର ଦୁର୍ଯ୍ୟୋଧନ। ତାଙ୍କର ପତ୍ନୀ ଭାନୁମତୀ ସେ ତପସ୍ୟା କରି ବରଦାନ ମାଗିଥିଲେ, ବର ମାଗିଥିଲେ ଯେ ମୋତେ 100 ଜନ୍ମ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ କନକ ନାରାୟଣ ସ୍ୱାମୀ ଭାବରେ ମିଳନ୍ତୁ। ତେଣୁ କନକ ନାରାୟଣ ଯିଏ କି ଅଶରୀର ଥିଲେ ସେ ଦୁର୍ଯ୍ୟୋଧନଙ୍କର ରୂପ ନେଇକିରି ଜନ୍ମ ହୋଇଥିଲେ ଏବଂ ଗୋଟିଏ ଜନ୍ମରେ 100 ଅପରାଧ କରିକିରି ସେ ମୁକ୍ତି ପାଇଥିଲେ, 100 ଅପରାଧ କରିଥିଲେ। ତେଣୁ ଇଏ ହେଉଛନ୍ତି ସେଇ ମାନ ଗୋବିନ୍ଦ। ପାଣ୍ଡବ ସୁନ୍ଦର କିଏ? ପାଣ୍ଡବ ସୁନ୍ଦର ହେଉଛନ୍ତି ପିଲାମାନେ ଭୀମ। ପରେ ପ୍ରଶ୍ନରେ କଥା ଆସିବ, ତେଣୁ ମନ ଦେଇକି ବୁଝ। ପବନର ସୁତ କିଏ? ପବନଙ୍କର ବର ସ୍ୱରୂପ ଭୀମ ଜନ୍ମ ଦେଇଥିଲେ, ତେଣୁ ସେ ହେଉଛନ୍ତି ଭୀମ। ଭୀମା କିଏ? ପଞ୍ଚଦଶ ଶତାବ୍ଦୀର ଭାଷା ବ୍ୟବହାର ଯୋଗୁଁ ଭୀମା ଯିଏ ଭୀମ ସିଏ। ବର୍ତ୍ତମାନ ଦେଖ ପଶୁପତି କିଏ? ପଶୁପତି କିଏ? ପଶୁପତି ହେଉଛନ୍ତି ଶିବ। ଭୀମସେନ ଏ ମଧ୍ୟ ଭୀମଙ୍କୁ ହିଁ କବିତାରେ ବର୍ଣ୍ଣନା କରାଯାଉଛି। ତ୍ରିପୁରାରୀ ତିନିପୁରର ଯିଏ ନାଥ ଅଧିକାରୀ ସିଏ ହେଉଛନ୍ତି କିଏ? ତ୍ରିପୁର ତିନିପୁର ଯାହା ଅଧୀନରେ ସିଏ ହେଉଛନ୍ତି ଶିବ। ତ୍ରିଲୋଚନ ତିନୋଟି ଲୋଚନ, ତୃତୀୟ ଲୋଚନ କାହାର ଅଛି ପିଲାମାନେ? ଶିବଙ୍କର ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ, ତେଣୁ ତ୍ରିଲୋଚନ ମଧ୍ୟ ହେଉଛନ୍ତି ଶିବ। ସର୍ବଦା ଯିଏ ଆନନ୍ଦ ଚିତ୍ର ରହିଥାନ୍ତି ସେ ସଦାନନ୍ଦ ମଧ୍ୟ ହେଉଛନ୍ତି ଶିବ। ଏବଂ କବିତାରେ ଉମା କାହାକୁ କୁହାଯାଇଛି? କବିତାରେ ଉମା ପାର୍ବତୀଙ୍କୁ କୁହାଯାଇଛି। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ପିଲାମାନେ, ତୁମେମାନେ ବହି ଦେଖି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। କହିଲ ଦେଖି ଏଇଠି କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହିଛି, ଅର୍ଥାତ ତୁମେ ଛୋଟିଆ ଉତ୍ତରଟି ତିଆରି ହବ କିନ୍ତୁ ପୁରା ବାକ୍ୟରେ କହିବାକୁ ଚେଷ୍ଟା କରିବ। କହିଲ ଦେଖି ପଠିତ କବିତାର କବି କିଏ? କବିତାଟା ମୁଁ କହିଦେଉଛି ଭୀମଙ୍କ ସିଂହନାଦ ରଡି। ତେବେ ଏହି କବିତାର କବି କିଏ କହ? ବହୁତ ସହଜ ପ୍ରଶ୍ନ, ବନଶ୍ରୀ ହାଇସ୍କୁଲ କୁହ। ବହୁତ ସହଜ ପ୍ରଶ୍ନ, ମାଇକ୍ରୋଫୋନ ଅନ୍ କର ଏବଂ କୁହ ପଠିତ କବିତାର କବି କିଏ? ଯେଉଁ ସ୍କୁଲ ପାରୁଛ ପ୍ରଥମ କୁହ। କୁହ ସାରଳା ଦାସ, ବହୁତ ବଢିଆ, ସାବା। ସାରଳା ଦାସ ହେଉଛନ୍ତି, ସାରଳା ଦାସ ଭୀମଙ୍କ ସିଂହନାଦରଡି କବିତାର କବି। ସାରଳା ଦାସଙ୍କର ପିତୃଦତ୍ତ ନାମ କଣ ଥିଲା? ତାଙ୍କ ବାପା ମା ସହିତ ଚାଷୀ ପରିବାର ଜନ୍ମ ହୋଇଥିଲେ, ତାଙ୍କର ବାପା ମା ତାଙ୍କର ନାଁ କଣ ଦେଇଥିଲେ ଯାହାକୁ ସେପରେ ବଦଳାଇ ଦେଇଥିଲେ? ବୈଦପାଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ ବୈଦପାଲି କୁହ। ବହୁତ ବଢିଆ, ସବୁ ପିଲା ହାତ ଟେକୁଛନ୍ତି, ଜଣେ ଉତ୍ତର ଦିଅ ପିଲାମାନେ। ସାରଳା ଦାସଙ୍କର ପିତୃଦତ୍ତ ନାମ କଣ ଥିଲା? ତାଙ୍କ ବାପା ମା ତାଙ୍କ ନାଁ କଣ ଦେଇଥିଲେ? ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ା। ହଁ, ସେ ଚାଷୀ ପରିବାରରେ ଜନ୍ମ ହୋଇଥିଲେ, ବହୁତ ବଢିଆ। ପଠିତ କବିତାଟି କେଉଁ ଗ୍ରନ୍ଥରୁ ଆସିଛି? ଏଇ ଯୋଉ କବିତା ଭୀମଙ୍କ ସିଂହନାଦ ରଡି, ଶୁଣ, ଗଦା ପର୍ବଟା ସେ ଗ୍ରନ୍ଥର ଗୋଟିଏ ବିଭାଗ। ସେ କାବ୍ୟର ନାଁ କଣ? କୋଉଠୁ ଆସିଛି? ଓଡ଼ିଆରେ କଣ ଲେଖିଛନ୍ତି ସାରଳା ଦାସ? ବୀରମିତ୍ରପୁର ଗାର୍ଲସ ହାଇ ସ୍କୁଲ କୁହ। ଏଇ ଗଦା ପର୍ବ ଅଧ୍ୟାୟଟା କୋଉ? ମହାଭାରତ। ମହାଭାରତ, ଓଡ଼ିଆରେ ମହାଭାରତ। ମହାଭାରତ, ମହାଭାରତର କେଉଁ ପର୍ବରୁ ବର୍ତ୍ତମାନ ଆସିଛି? ତୁମେ ଉତ୍ତର ଦେଲ, ମହାଭାରତର କୋଉ ପର୍ବରୁ ଆସିଛି? ବର୍ତ୍ତମାନ ସେମାନେ ଉତ୍ତର ଦେଲେ ମହାଭାରତର ଗଦା ପର୍ବରୁ ଆସିଛି, ନୁହେଁ କି? ଏ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିସାରିଛୁ, ଆଗକୁ ଯିବା। ଆଚ୍ଛା ପିଲାମାନେ କୁହ, ବର୍ତ୍ତମାନ ସିଂହନାଦ କଣ? ଏସ୍ ହାଇ ସ୍କୁଲ ସୁନ୍ଦରଗଡ଼ କୁହ, ସିଂହନାଦ କଣ? ସିଂହନାଦ ଯାହା ଶିବଙ୍କର ଅଣ୍ଟାରେ ଗୋଟେ ମୁଣିରେ ଶୋଭା ପାଏ, ଏଇଟା ପ୍ରକୃତରେ କଣ ଥିଲା? ଅସ୍ତ୍ର ଥିଲା ନା ଆଉ କଣ ଥିଲା? କୁହ ବିଶ୍ରା ହାଇ ସ୍କୁଲ, ବିଶ୍ରା ହାଇ ସ୍କୁଲ କୁହ, ଏ ସିଂହନାଦ ଯାହାକି ମଇଁଷି ସିଂହରେ ତିଆରି ହେଇଥିଲା, ଯମ ଶିବଙ୍କୁ ତାଙ୍କର ଗୋଟିଏ ସିଂହ ପ୍ରଦାନ କରିଥିଲେ, ମଇଁଷିର ସିଂହ ତାଙ୍କ ମୁକୁଟରେ ଶୋଭା ପାଏ,
ଏଇଟା କଣ ପ୍ରକୃତରେ ଥିଲା? ଏଇଟା କଣ ଥିଲା ପିଲାମାନେ କୁହ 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 ବାଦ୍ୟଯନ୍ତ୍ର। ବହୁତ ବଢିଆ ବାଦ୍ୟଯନ୍ତ୍ର। ଜଣା ପଡୁଛି ତୁମେ ପୁରା ମନ ଦେଇ ଶୁଣୁଛ ପିଲାମାନେ। ଏଠି ପଢା ସରିଲା ପରେ ମଧ୍ୟ ବାରମ୍ବାର ତାକୁ ପଢିବ ଏବଂ ମନେ ରଖିବ। ସହଦେବ ଜଗନ୍ନାଥଙ୍କୁ କଣ କହିଲେ? ଜଗନ୍ନାଥ କିଏ? ଶ୍ରୀକୃଷ୍ଣ ସରୋବର କୂଳରେ ଛିଡା ହେଇଛନ୍ତି। ଏବେ ଶ୍ରୀକୃଷ୍ଣଙ୍କୁ ସହଦେବ କଣ ତାଙ୍କୁ ମତାମତ ଦଉଛନ୍ତି? କୋଉ କଥା ମନେ ପକେଇ ଦଉଛନ୍ତି? ଟିପିଏସ୍ ହାଇସ୍କୁଲ ବନପାଲି କୁହ, ସହଦେବ ଜଗନ୍ନାଥଙ୍କୁ କୋଉ କଥାଟା ମନେ ପକେଇ ଦଉଛନ୍ତି? କବିତାର ପ୍ରଥମ ଧାଡିରେ ଅଛି, ପ୍ରଥମ ପଦରେ ଦେଖ, ପ୍ରଥମ ଦି ଧାଡିରେ ସେଇ ଜିନିଷ ଅଛି। ସହଦେବ ବୋଇଲେ ସ୍ୱାମୀ ଶୁଣିବା ଜଗନ୍ନାଥ, ନାଇକି ହେ ପ୍ରଭୁ ଶୁଣନ୍ତୁ। ତାପର ଧାଡିରେ ଦେଖ, ଦ୍ୱିତୀୟ ପାଦଟା ଦେଖ, ଦ୍ୱିତୀୟ ଧାଡିଟା କଣ ଲେଖା ହେଇଛି? ସୀମା କଣ କରନ୍ତୁ, ଟିପିଏସ୍ ହାଇସ୍କୁଲ ବସୁନ୍ଧରା ହାଇସ୍କୁଲ ଉତ୍ତର ଦିଅ। ବର୍ତ୍ତମାନ ବସୁନ୍ଧରା ହାଇସ୍କୁଲ ଉତ୍ତର ଦିଅ, ସହଦେବ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କୋଉଥି ପାଇଁ ତାଙ୍କୁ ମତାମତ ଦେଇଛନ୍ତି କୁହ କୁହ। କବିତାର ଦ୍ୱିତୀୟ ଧାଡିରେ ଅଛି, ଦେଖ ଭୀମ ଶୁଭୁଛି କୁହ। ହଁ, ଭୀମ ମହାଦେବକୁ ଶିବଙ୍କୁ କଣ କରନ୍ତୁ? ସିଂହନାଦ ମାଗନ୍ତୁ। ସାବାସ ସୁନା ପିଲା। ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖ ପିଲାମାନେ, ଉତ୍ତର ଗୁଡାକ ତୁମେ ଲେଖି ନେଇ ପାରିବ, ତାକୁ ପୁରା ବାକ୍ୟରେ କହିବ। ଏଠି ତାର କ୍ଷୁଦ୍ର ଉତ୍ତର ବାହାରୁଛି, ତୁମେ ତାକୁ କିନ୍ତୁ ପୁରା ବାକ୍ୟରେ। ପଠିତ କବିତାରେ କେଉଁ ଗ୍ରନ୍ଥରୁ ଆସିଛି? ଓଡ଼ିଆ ମହାଭାରତରୁ ଆସିଛି। ମହାଭାରତର କେଉଁ ପର୍ବରୁ କବିତାଟି ଆସିଛି? କଣ କୁହାଗଲା? ଗଦା ପର୍ବ। କହିପାରୁନଥିଲ, ମନେ ରଖିବ। ସିଂହନାଦ କଣ? ମଇଁଷି ସିଂହରୁ ତିଆରି ଗୋଟିଏ ବାଦ୍ୟଯନ୍ତ୍ର। ସହଦେବ ଜଗନ୍ନାଥଙ୍କୁ କଣ କହିଥିଲେ? ଦେଖ ପିଲାମାନେ କଣ ଉତ୍ତର ଆସୁଛି। ଶିବଙ୍କୁ ସିଂହନାଦ ମାଗିବାକୁ ସେ କହିଥିଲେ। ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡିକର ଆମେ ଉତ୍ତର ଖୋଜିବା ଆସ। କଣ ନା ଗୋଟିଏ ପଦରେ ପ୍ରକାଶ କରିବ, ତୁମେ ଚେଷ୍ଟା କରିବ। ଆମର ଦିନ ପ୍ରତିଦିନ କଥିତ ଓଡ଼ିଆ ଭାଷାରେ ସେ ଶବ୍ଦ ସବୁ ଆମେ ବହୁତ ଥର ଶୁଣିଛୁ, ତେଣୁ କହିବାକୁ ଚେଷ୍ଟା କରିବ। କୁନ୍ତିଙ୍କର ପୁତ୍ର, କୁନ୍ତି କୁନ୍ତିଙ୍କର ପୁତ୍ର କଣ ହବ? ଗୋଟିଏ ବହୁତ ବଢିଆ, ସାବାସ। କୁନ୍ତିଙ୍କର ପୁତ୍ର କଣ ହବ? କନ୍ତେୟ। ତାପରେ ପବନଙ୍କର ପୁତ୍ର କଣ ହବ କହିଲେ ଦେଖି? ପବନଙ୍କର ପୁତ୍ର ଆମେ କଣ କହିବା? ପଗୁଆ। ହାଇସ୍କୁଲ ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ତୁମେ ଯଦି ନ ଜାଣିବ ମୁଁ ଅଛି, ମୁଁ କହିଦେବି। ପବନଙ୍କର ପୁତ୍ର ଗୋଟିଏ ପଦରେ ପ୍ରକାଶ କଲେ, ଯେମିତି କୁନ୍ତିଙ୍କର କୁନ୍ତେୟ, ସେଇ ପ୍ରକାର ସେଇ ଶବ୍ଦରୁ ଆସିବ ପାବନି। ପାବନି, ସାବାସ। ପବନଙ୍କର ପୁତ୍ର କଣ ହବ? ପାବନି। ପଣ୍ଡୁଙ୍କର ପୁତ୍ର କଣ ହବ? ଆମେ ଆଜି ଆଲୋଚନା ବେଳେ ବହୁତ ଥର ସେ ପାଣ୍ଡବ। ପାଣ୍ଡବ, ପାଣ୍ଡବ, ପଣ୍ଡୁଙ୍କର ପୁତ୍ର ହବ ପାଣ୍ଡବ। ମରୁତଙ୍କର ପୁତ୍ର, ମରୁତ କିଏ? ପବନ। ମରୁତଙ୍କର ପୁତ୍ର କଣ ହବ? ସେଇ ପ୍ରକାର ମରୁତଙ୍କ ପୁତ୍ର କହିଲେ ଦେଖି? ହାଉସିଂ କଲୋନୀ ସ୍କୁଲ କୁହ, ମରୁତଙ୍କ ପୁତ୍ର କଣ? ମାରୁତି। ମାରୁତି, ମାରୁତି, ମାରୁତି ନନ୍ଦନ ବୋଲି ଆମେ କାହାକୁ କହିଥାଉ? ହନୁମାନ। ହନୁମାନ, ହନୁମାନ, ହନୁମାନଙ୍କୁ। ବହୁତ ବଢିଆ। ହଁ, ବର୍ତ୍ତମାନ ଆଗକୁ ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଆମେ କହିବା। ପ୍ରତିଶବ୍ଦ ସବୁ ଜାଗାରେ କୁହାଯିବନି ପିଲାମାନେ, ଯେତେବେଳେ କୌଣସି ନାମ କଥା ହଉଛି ତାଙ୍କର ଅନ୍ୟ ନାମ ବୋଲି କହିବା। ଏଠି ପ୍ରତିଶବ୍ଦ ସବୁ ଶବ୍ଦ ପାଇଁ ନୁହେଁ, ସୁଡଧର ପାଇଁ ପ୍ରତିଶବ୍ଦ ବ୍ୟବହାର କରିବାନି। ତ୍ରିପୁରାରୀ, ସୁଡଧର ପାଇଁ ତ୍ରିପୁରାରୀ, ଆଉ କଣ ହବ? ସୁଡଧର ପାଇଁ କଣ ହବ? ତ୍ରିପୁରାରୀ ଶିବ। ଆଉ କଣ ହେଇପାରିବ? ଶିବ ହେଲା, ତ୍ରିପୁରାରୀ ହେଲା, ଆଉ ଉମାପତି, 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 ଆଉ କଣ ହେଇପାରିବ? ତ୍ରିଲୋଚନ, ତ୍ରିଲୋଚନ। ବହୁତ ବଢିଆ ସୁନା ପିଲା, ପିଲାମାନେ ବଢିଆ ଉତ୍ତର। ସଦାନନ୍ଦ, ଠିକ ଅଛି। ବର୍ତ୍ତମାନ ନିର୍ମଳା ଗାର୍ଲସ ହାଇସ୍କୁଲ କହିବେ, ଅନ୍ତରୀକ୍ଷର ଦିଟା ପ୍ରତିଶବ୍ଦ କୁହ। ଅନ୍ତରୀକ୍ଷ, ଆକାଶ, ଗଗନ। ଆକାଶ, ଗଗନ, ବହୁତ ବଢିଆ ସୁନା ପିଲା। ବର୍ତ୍ତମାନ ପାର୍ବତୀଙ୍କର ଦିଟା ଅନ୍ୟ ନାମ କୁହ। ପାର୍ବତୀଙ୍କର ଅନ୍ୟ ନାମ, ଅନ୍ୟ ସ୍କୁଲ ଚେଷ୍ଟା କର।
ଚନ୍ତା ହାଇସ୍କୁଲ କୁହ ପାର୍ବତୀଙ୍କର କୁହ ଉମା ଉମା ନିର୍ମଳା ଗାର୍ଲସ ହାଇସ୍କୁଲ କହୁଛନ୍ତି ଉମା ଠିକ ଅଛି ଉମା ଆଉ ଉମା ତାପରେ କଣ ହବ କଣ ଉମା ଶ୍ରୀ ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଉମା ଆଉ କଣ ହବ ଗୌରୀ ଆଉ କଣ ହେଇପାରିବ ଗୌରୀ ହେଇପାରିବ ମର୍ତ୍ୟ ମର୍ତ୍ୟର ଦିଟା ପ୍ରତିଶବ୍ଦ କୁହ ବସି ଯାଅ ମର୍ତ୍ୟର ଦିଟା ପ୍ରତିଶବ୍ଦ କୁହ ମୃତ୍ୟୁ ଯୋଉଠି ସୁନିଶ୍ଚିତ ଏଇ ମର୍ତ୍ୟର ଦିଟା ଅନ୍ୟ ନାମ କଣ ହବ ପ୍ରତିଶବ୍ଦ କଣ ହବ ପୃଥିବୀ ପୃଥିବୀ ଆଉ କଣ ହବ ଧରା ଆଉ କଣ ହବ ଧରା ବସୁନ୍ଧରା ହଁ ଧରିତ୍ରୀ ଏ ପ୍ରକାର ହେଲା ଆଚ୍ଛା ବସ ଗୋବିନ୍ଦ ଅନ୍ୟ ସ୍କୁଲ ଚେଷ୍ଟା କର ଗୋବିନ୍ଦଙ୍କର ଅନ୍ୟ ନାମ ଆଉ କଣ ଅଛି ଯାହା କବିତାରେ ବର୍ଣ୍ଣିତ ହେଇଛି କରଣ୍ଡି ହାଇସ୍କୁଲ କୁହ ଜଗନ୍ନାଥ ଜଗନ୍ନାଥ ଆଉ ଠିକ ଅଛି ଆଉ ଗୋଟେ କୃଷ୍ଣ ଶ୍ରୀ କୃଷ୍ଣ ହଁ ଠିକ ଅଛି ବର୍ତ୍ତମାନ ଆଗକୁ ଯିବା ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ ଜଗନ୍ନାଥ ସନ୍ଧି ବିଚ୍ଛେଦ କର କଣ ହେଇଛି ପିଲାମାନେ ଏଠି ଜଗତ ମୁଁ କହିଦେଉଛି ଜଗତ ଯୁକ୍ତ ନାଥ ତୁମେ ନବମ ଶ୍ରେଣୀରେ ସନ୍ଧି ପଡିଥିଲ ଜଗତ ଯୁକ୍ତ ନାଥ ଦେଖ ପିଲାମାନେ ମୁଁ କଣ ନାଥ ଦେଖ ଜଗତ ଯୁକ୍ତ ନାଥ ଏଇଟା ଲେଖିଦେବାର ତାତ୍ପର୍ଯ୍ୟ ହେଉଛି ଯେତେବେଳେ ସନ୍ଧିରେ ପର ପଦରେ ନ କିମ୍ବା ମ ଥିବ ନ କିମ୍ବା ମ ଥିବ ସେତେବେଳେ କଣ ହବ ପୂର୍ବ ପଦରେ ସେଥିରେ ଯୋଉ ଅକ୍ଷର ଥିବ ସେହି ବର୍ଗର ତ ବର୍ଗରେ କଣ ଅଛି ତଥ ଦଧ ନ ତାର ପଞ୍ଚମ ଅକ୍ଷର ତ ବର୍ଗର ପଞ୍ଚମ ଅକ୍ଷର କଣ ନ ଇଏ କଣ ହୁଏ ଦ୍ୱିତୀୟ ପଦରେ ପର ପଦରେ ତା ତଳେ ସେଟା ଯୁକ୍ତ ହେଇଯିବ ଆଉ ମିଶିକିରି କଣ ହେଇଯିବ ଜଗନ୍ନାଥ ମିଶିକିରି କଣ ହେଇଯିବ ଜଗନ୍ନାଥ ଆଉ ଥରେ ସନ୍ଧି ବାହାର କରିକି ଟିକେ ଦେଖିବ ଯେ ମୁଁ ଠିକ କହିଲି କି ନାହିଁ ଠିକ ଲେଖା ହେଇଛି କି ନାହିଁ ହେଲା ବସ ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନ ତ୍ରିଲୋଚନର ତ୍ରିଲୋଚନ ସମାସର ନାମ ଲେଖ କହିଲା ତ୍ରିଲୋଚନ କୋଉ ସମାସ ହବ ତ୍ରିଲୋଚନ ଛତା ସର୍ଗୀ ସ୍କୁଲ ଏଇଟା ବି ମୁଁ ବତେଇ ଦଉଛି ପିଲାମାନେ ତିନୋଟି ଲୋଚନ ତିନି ସଂଖ୍ୟା ଆସୁଛି ସଂଖ୍ୟା ଆସିଲା ମାନେ ଗୋଟେ ଅଲଗା ସମାସ ହବା କଥା ସମାସ ହେଉଛି ଶବ୍ଦ ଗଠନ ନୂତନ ରୀତି ତୁମେ କହିବ କି କୁହ କୁହ ବହୁପ୍ରିହି ସମାସ ହବ ପିଲାମାନେ କାରଣ ଯେତେବେଳେ ସିଏ ଗୋଟେ ଅଲଗା ନାଁ ବୁଝଉଥିବ ତ୍ରିଲୋଚନ କହିଲେ ଆମେ କାହାକୁ ବୁଝଉଛୁ ତିନିଟା ଆଖି ଯାହାର ଅଛି ନୁହେଁ ନାଇଁ ନାଇଁ ଏଠି ଦ୍ୱିଗୁଣ ସମାସ ହବନି ସଂଖ୍ୟା ବୁଝଉନି ତ୍ରିଲୋଚନ ତିନିଟା ଆଖି ଯାହାର ଠିକ ଅଛି କିନ୍ତୁ ସେଟା କାହାକୁ ବୁଝଉଛି ଶିବଙ୍କୁ ହିଁ ବୁଝଉଛି ତାଙ୍କର ହିଁ ତିନିଟା ଆଖି ତେଣୁ ହଁ ଆଉ ଗୋଟେ ଅର୍ଥ ଯେତେବେଳେ ପ୍ରକାଶ କରିବ ପିଲାମାନେ ସେଠି ଆମର କଣ ହବ ବହୁବ୍ରିହି ସମାସ ହବ ଈଶ୍ୱର ଏଠି କଣ ଭୁଲ ଲେଖା ହେଇଛି କହିଲ ଦେଖି ଈଶ୍ୱରରେ କଣ ଭୁଲ ଅଛି ସାବାସ ବହୁତ ବଢିଆ ଏଠି ପିଲାମାନେ ହଁ ଏଇଟା କଣ ହବ ଦୀର୍ଘ ହି ହବ ହେଲା ତାପରେ ପ୍ରଶ୍ନ ବ୍ରତୀ ଅଛ ୟାର ଅର୍ଥ କଣ ବ୍ରତୀ ଅଛର ଅର୍ଥ କଣ ବଞ୍ଚି ଅଛ ବଞ୍ଚି ଅଛ ବଞ୍ଚି ଅଛ ବଞ୍ଚି ଅଛ ହେଇଗଲା ବୁଝିଗଲି ମୁଁ ବଞ୍ଚି ଅଛ ବା ରକ୍ଷା ପାଇଛ ବଞ୍ଚି ଅଛ ବା କଣ ହବ ରକ୍ଷା ପାଇଛ ଏଇ ସରିଲା ଆଚ୍ଛା ପିଲାମାନେ ଦେବ ଦେବ କହିଲେ ଆମେ ଜାଣୁଛୁ ଦେବର ଲିଙ୍ଗ ଯଦି ବଦଳାଇ ଦବା ଯେମିତି ପୁଅର ଝିଅ ସେମିତି ଦେବର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ ଜଣେ ଠିଆ ହେଇକି କୁହ କମେଣ୍ଟ ହାଇସ୍କୁଲ ଭେଡ଼ାବାଲ କୁହ ଦେବୀ ବହୁତ ବଢିଆ ଦେବର ସ୍ତ୍ରୀ ଲିଙ୍ଗ ପିଲାମାନେ ତାକୁ ଆମେ କହିବା କଣ ଦେବୀ ଠିକ ଅଛି ବହୁତ ସୁନ୍ଦର ଭାବରେ ପିଲାମାନେ ତୁମେ ଉତ୍ତର ଦେଲ ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡିକ ତୁମକୁ କିଛି ସମୟ ପାଇଁ ତ ଦେଖାଯିବ ତୁମେ ତାର ଉତ୍ତର ଗୁଡାକ କରିନବ କାରଣ ଆଜି ସମୟ ହେଇଗଲାଣି ଆମେ ପାଠରେ ଯାହା ଆଲୋଚନା କଲେ ସେଇ ପ୍ରଶ୍ନ ଗୁଡାକ ହିଁ ଏଇଠି ଅଛି ପିଲାମାନେ ଏଗୁଡାକ ତୁମେ ଟିପି ନବ କ୍ଲାସ ସରିବା ପରେ ମଧ୍ୟ କିଛି ସମୟ ଦେଖାଯାଉଥିବ ତୁମେ ତାକୁ ଟିପି ନବ ଏବଂ ଗୃହ କାର୍ଯ୍ୟ କଥା ଟିକେ ଦେଖିଦେବା ସାରଳା ଦାସଙ୍କର ବିଭିନ୍ନ ରଚନା ଗୁଡିକ ତାଲିକା ତୁମେ ପ୍ରସ୍ତୁତ କରିକି ତୁମ ବିଷୟ ଶିକ୍ଷୟତ୍ରୀଙ୍କୁ ଶିକ୍ଷକଙ୍କୁ ଦେଖେଇବ ଆଉ ମହାଭାରତର ଅଠର ପର୍ବ କଣ କଣ ସବୁ ସାରଳା ଦାସ ଲେଖିଛନ୍ତି କୋଉ ନାମରେ ଯେମିତି ଆମେ ଗୋଟେ ପଢିଲେ ଗଦା ପର୍ବ ତାକୁ ମଧ୍ୟ ସଂଗ୍ରହ କରିବ ବର୍ତ୍ତମାନ ପ୍ରଶ୍ନ ଗୁଡିକ ଉତ୍ତାରି ନିଅ ଏବଂ ଆଜି ପାଇଁ ଆମେ ଆମର ସାହିତ୍ୟ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖିବା ଧନ୍ୟବାଦ।